5 ପଦରୁ 8 ପଦ ପର୍ଯ୍ୟନ୍ତ। ଜିରିମିୟ ତାର 17 ପର୍ବ 5ରୁ 8। ସଦାପ୍ରଭୁ ଏହି କଥା କହନ୍ତି, ସଦାପ୍ରଭୁ ଏଇ କଥା କହନ୍ତି, ଯେଉଁ ମନୁଷ୍ୟ ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ଯେଉଁ କରେ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାହାର ଯାଏ, ହୃଦୟ ସଦାପ୍ରଭୁ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଏ ଲେଖାଯାଉଛି, ମୋର ପ୍ରିୟ ମାନେ, ସଦାପ୍ରଭୁ ଏହି କଥା କହନ୍ତି। କିଏ କହନ୍ତି? ସଦାପ୍ରଭୁ କହନ୍ତି। ବାଇବଲର ପରମେଶ୍ୱର ସେ କଥା ହୁଅନ୍ତି। ଆଉ ସେ କଣ ବୋଲି କହୁଛନ୍ତି? ସଦାପ୍ରଭୁ ଏହି କଥା କହନ୍ତି, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ମାଂସକୁ ଆପଣର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ହେଉ। ଶାପଗ୍ରସ୍ତ ମାନେ ସେଇ ଲୋକ ଅଭିଶାପ ପ୍ରାପ୍ତ ହବ, ଯୋଉ ଲୋକ ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଯିବ। ମାନେ ଯିଏ ପ୍ରଭୁଙ୍କ ଉପରେ ନିର୍ଭର କରିବ ନାହିଁ, ସେ ଲୋକ ବିଷୟରେ ଲେଖାଯାଉଛି, ସେଇ ଲୋକ ଶାପଗ୍ରସ୍ତ ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ କେତେ ଜଣ ବସିଛୁ, ଆମେ ଟିକେ ଚିନ୍ତା କରି ଦେଖିବା, ଆମେ କାହା କାହା ଉପରେ ନିର୍ଭର କରିଛୁ? ଆମର ନିର୍ଭର କାହା ଉପରେ ଅଛି? ଆଜି ସନ୍ଧ୍ୟାରେ ମୁଁ ସମୟ ନଷ୍ଟ ନ କରି ଆପଣମାନଙ୍କୁ ସିଧାସଳଖ ବାକ୍ୟ ମଧ୍ୟକୁ ନେବା ପାଇଁ ଚାହେଁ। ଏଠି ବସିବା ଲୋକମାନେ ସମସ୍ତେ ଟିକେ ସମୟ ଚିନ୍ତା କରି ଦେଖନ୍ତୁ, ଆପଣ କାହା ଉପରେ ନିର୍ଭର କରନ୍ତି? ଏଠି ସଦାପ୍ରଭୁ କହନ୍ତି, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ ହଉ, ସେ ଅଭିଶପ୍ତ ହଉ। ତାପରେ କଣ ଲେଖାଯାଉଛି? ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ସେ ତୁଲ୍ୟ ହେବ, ମରୁଭୂମିର ଥିବା ଝାଉଁ ବୃକ୍ଷ ତୁଲ୍ୟ ହବ, ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ। ଲେଖାଯାଉଛି, ମଙ୍ଗଳ ଯେତେବେଳେ ଆସିବ, ସେ ସମୟରେ ମଙ୍ଗଳ ମଧ୍ୟ ଦେଖିପାରିବ ନାହିଁ। ସେ ମରୁଭୂମିରେ ଥିବା ଝାଉଁ ଗଛ ଭଳିଆ, ସେ କେତେବେଳେ ଶୁଖିଯିବ, କେତେବେଳେ ନଷ୍ଟ ହେଇଯିବ ଜଣା ନାହିଁ। ସେ ମଙ୍ଗଳ ଉପସ୍ଥିତ ହେବା ସମୟରେ ଦେଖିବ ନାହିଁ। ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ଯେଉଁ କରେ, ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ସଦାପ୍ରଭୁ ଅଟନ୍ତି, ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଲେଖାଯାଉଛି, ସେ ଶାପଗ୍ରସ୍ତ ହଉ ଯେ ପ୍ରଭୁଙ୍କ ଠାରେ ନିର୍ଭର ନ କରେ, ସେ ଧନ୍ୟ ଯେ ପ୍ରଭୁଙ୍କ ଉପରେ ନିର୍ଭର କରେ। ଦୁଇ ପ୍ରକାର ଲୋକ। ଜଣେ ଲୋକ ମନୁଷ୍ୟ ଉପରେ ନିର୍ଭର କରେ, ଆଉ ଜଣେ ବ୍ୟକ୍ତି ପ୍ରଭୁଙ୍କ ଉପରେ ନିର୍ଭର କରେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଆମେ ଯେତେ ଜଣ ବସିଛୁ, ପରମେଶ୍ୱର ଆପଣଙ୍କୁ ପଚାରୁଛନ୍ତି, ପୁଅରେ, ଝିଅରେ, ତୁ କାହା ଉପରେ ନିର୍ଭର କରୁ? ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି, ସେମାନେ ଶାପଗ୍ରସ୍ତ ହୁଅନ୍ତି। ଆଉ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ସେମାନେ ଧନ୍ୟ। ଧନ୍ୟ ମାନେ କଣ? ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ଅନେଇକି କହୁଛନ୍ତି, ଅନେକ ଥର ଆମେ ମନୁଷ୍ୟ ଉପରେ ନିର୍ଭର କରିଛୁ। ଅନେକ ଥର ଆମ ବାପା ଉପରେ, ଆମ ମା ଉପରେ, ଆମ ଶାଶୁ ଉପରେ, ଆମ ଅଫିସର ଉପରେ, ବ୍ୟାଙ୍କ ଉପରେ, ଡକ୍ଟର ଉପରେ, ଆମେ ଅନେକଙ୍କ ଉପରେ ନିର୍ଭର କରିଛୁ। ମନୁଷ୍ୟକୁ ଆମେ ନିର୍ଭର କରିଛୁ। ଦେଖାଯାଉଛି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ସଦାପ୍ରଭୁ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି, ସେ ଧନ୍ୟ। ତାପରେ 8 ପଦ ପଢିବେ। କାରଣ ସେ ଜଳ ନିକଟରେ ରୋପିତ ହଁ, କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ଏଠି ନାହିଁ। ଲେଖାଯାଉଛି, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ ହୁଏ। ସେ କଣ କୁହେ? ସେ କି ପ୍ରକାର ହୁଏ? ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହବ। ମଙ୍ଗଳ ଉପସ୍ଥିତ ହେଲା ବେଳେ ସେ ଦେଖିବ ନାହିଁ। ତାର ମଙ୍ଗଳ ଦେଖିବା ପାଇଁ ସେ ବଞ୍ଚିକି ରହିବ ନାହିଁ, କାରଣ ସେ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ ସେ। କିନ୍ତୁ ଯୋଉ ଲୋକ ପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ଧନ୍ୟ। ଧନ୍ୟ ମାନେ କଣ ତ ଲେଖାଯାଉଛି, କାରଣ ସେ ଜଳ ନିକଟ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହବ। ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ। ଗ୍ରୀଷ୍ମ ଦିନ ପାଣିର ଅଭାବ ଥାଏ, କଷ୍ଟ ଥାଏ, ଗଛ ଶୁଖିଯିବାର ଟେନସନ ଥାଏ। ଲେଖାଯାଉଛି, ସେ ଗଛ ବି ଶୁଖିବ ନାହିଁ, ତାର ପତ୍ର ବି ମଳିନ ହେବ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ଯେ ମନୁଷ୍ୟ ଉପରେ ନିର୍ଭର ରଖେ, ଆଉ ଜଣେ ବ୍ୟକ୍ତି ଯେ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖେ। ଆଜି ଆମେ ଯେତେ ଜଣ ବସିଛୁ, ଆମେ ଦୁଇ ପ୍ରକାର ଲୋକ ଅଛୁ। ଗୋଟେ ଗୋଷ୍ଠୀର ଲୋକ ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ରଖନ୍ତି, ଆଉ ଗୋଟେ ଗୋଷ୍ଠୀ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି। ନିର୍ଭର ରଖନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ଅନେକ ଲୋକ ମନୁଷ୍ୟ ଉପରେ ନିର୍ଭର କରିଥାଉ। ଆମେ ମନୁଷ୍ୟ ଉପରେ ନିର୍ଭର ରଖିଛୁ, ଆଉ କଣ ହେଇଛୁ ଆମେ? ଆମେ ଲଜ୍ଜିତ ମଧ୍ୟ ହେଇଛୁ। ଏଠି ବସିଥିବା ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସଚେତନ କରାଇବା ପାଇଁ ଚାହେଁ। ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ ଆତ୍ମସମୀକ୍ଷାର ସନ୍ଧ୍ୟା ଅଟେ। ଆଜିର ସନ୍ଧ୍ୟା ଆପଣଙ୍କର ଆତ୍ମଚିନ୍ତନର ସନ୍ଧ୍ୟା ଅଟେ ଯେ ଆପଣ କାହା ଉପରେ ନିର୍ଭର ରଖନ୍ତି। ଆପଣ ମନୁଷ୍ୟ ଉପରେ ନିର୍ଭର ରଖନ୍ତି ନା ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି? ଦୟାକରି ମସ୍ତ ଖୋଲନ୍ତୁ ଗୀତ ସଂହିତା 118 ପର୍ବ, ତାର 8 ପଦ ଏବଂ 9 ପଦ। 8 ପଦ ଆଉ 9 ପଦ। 118। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା, ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ମୋର ପ୍ରିୟ ମାନେ, ଏ 118 ତାର 8 ପଦକୁ କୁହାଯାଉଛି ବାଇବଲର ମଝି ପଦ ବୋଲି। ମାନେ ବାଇବଲକୁ ଯଦି ସମାନ ଦୁଇ ଭାଗ କରିଦେବେ, କେତେଜଣ ବାଇବଲ ପଣ୍ଡିତ ମାନେ କୁହନ୍ତି ଏଇଟା ହଉଛି ମଝି ପଦଟା। କୋଉଟା? ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କାହା ଉପରେ ନିର୍ଭର ରଖନ୍ତି? କାହା ଉପରେ? ଗାଇଲା ବେଳେ ତ ଗାଉଛି ଯୀଶୁ ତୁମେ ମୋର ଆଶା, ମାତ୍ର ତାର ଆଶା କୋଉଠି ଅଛି? ତାର ଆଶା ବେପାରରେ ଅଛି, ସତ ନା ନୁହେଁ? ତାର ଆଶା ଆଉ ଜମି ଉପରେ ଅଛି, ତାର ଆଶା ଚାକିରି ଉପରେ ଅଛି, ତାର ଆଶା କଣ ଆହୁରି କୋଉ ବିଷୟ ଅଛି? ଯୀଶୁ ତାର ଆଶା ନାହିଁ। ଖାଲି ରବିବାର ଦିନ ଆସି ଗୀତ ଗାଉଛି ଯୀଶୁ ତୁମେ ମୋର ଆଶା, ବାକି ଦିନ ବାକି ସବୁ ତାର ଆଶା। ଏଇଟା ପାକା ଆସିଆ ନା? ଏ ଖାଲି ରବିବାର ଦିନ ଆଗ କହୁଛି ଯୀଶୁ ତୁମେ। ପ୍ରଭୁ ଦେଖି କହୁଥିବେ, ଜାଣିଛ ରେ ବାବୁ, ଖାଲି ତତେ 5 ମିନିଟ ଏକା ମୁଇଁ ଆଶା, ବାକି ସବୁ ସମୟରେ ବାକି ସବୁ ତୋର ଆଶା। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ମାନଙ୍କୁ ସାହାଯ୍ୟ କରି ଲେଖାଯାଉଛି ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଏଠି ଯେଉଁମାନେ ବସିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ। ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ଲୋକମାନଙ୍କ ନିର୍ଭର କାହା ଉପରେ? ଆଜିର ସମୟରେ ଆମେ 3ଟା ବିଷୟକୁ ନେଇ ବେଶୀ ଗର୍ବ କରିଥାଉ। ଯିରିମିୟ 9 ପର୍ବ ତାର 23 ପଦଟି ପଢନ୍ତୁ। ଆମର ନିର୍ଭର, ଆମର ଗର୍ବ, ଆମର ଅହଙ୍କାର, ଏ 3ଟା ବିଷୟକୁ ନେଇ କରିଥାଉ। ପଢିବରେ ମା। ସଦାପ୍ରଭୁ ଏହି କଥା କହନ୍ତି। ଏଇଟା ମତେ ସଦାପ୍ରଭୁ କହନ୍ତି, ଏଇଟା କୁଲକ କହୁନାହାନ୍ତି। ବାଇବଲରେ ଅନେକ ଥର ଲେଖା ହେଇଛି, ପ୍ରାୟ 3800 ଥର ଦେଖିବେ, 3800 ଥର ଦେଖିବେ ଲେଖାଯାଉଛି ସଦାପ୍ରଭୁ କହନ୍ତି। ଆଉ ପୂର୍ବରୁ ଆମେ ଯିରିମିୟରେ ସେ ପଢିଥିଲୁ କଣ ଯେ ସଦାପ୍ରଭୁ କହନ୍ତି ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ ସେ ଶାପଗ୍ରସ୍ତ ହବ। ଏ ଲେଖାଯାଉଛି ସଦାପ୍ରଭୁ କହନ୍ତି। ସେ କଣ କହନ୍ତି? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମୋର ପ୍ରିୟ ମାନେ, ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ମନୁଷ୍ୟ ପ୍ରାୟ 3ଟି ବିଷୟ ଉପରେ ବେଶୀ ଗର୍ବ କରେ, ଦର୍ପ କରେ। ପ୍ରଥମ ଦର୍ପ କଣ? ଜ୍ଞାନ, ଜ୍ଞାନ, ଜ୍ଞାନ। ଆଜିର ସମୟରେ ଜ୍ଞାନକୁ ନେଇ ବେଶୀ ଗର୍ବ। ଲୋକ ଭାବୁଛନ୍ତି ଜ୍ଞାନ ସଂଗ୍ରହ କରିବା। ଦେଖିବେ ଆଜିର ସମୟରେ ଆମର ଦେଶ ହଉ ପୃଥିବୀରେ ହଉ, ଯେତିକି ଜ୍ଞାନୀ ଲୋକ ମୂର୍ଖ ଭଳିଆ କାମ ସେମାନେ କରୁଛନ୍ତି। ଆଜି ଯଦି ଆମର ଦେଶ କଷ୍ଟ ପାଉଛି ଜ୍ଞାନୀ ମାନଙ୍କ ସକାଶେ, ଜ୍ଞାନ ଥିବା ଲୋକମାନେ କୃପଣ ବୁଦ୍ଧିରେ, କୁଟିଳ ବୁଦ୍ଧିରେ ଟଙ୍କା ଦେଶର ଧରିକରି ବିଦେଶକୁ ପଳେଇ ଆରାମରେ ଅଛନ୍ତି। ଆମର ଚାଷୀ ମାନେ 50,000 ସୁଝି ନ ପାରିକରି ବିଷ ଖାଇକରି ମରୁଛନ୍ତି। ବ୍ୟାଙ୍କ ମିଶା କେମିତି ବ୍ୟାଙ୍କ ଭାବି ଦେଖନ୍ତୁ, ୟାକୁ ବ୍ୟାଙ୍କ ଧର ତୋର ଜମି ବିକିବି, ତୋର ଘର ବିକିବି, ତୋର ଗାଡି ବିକିବି, ତାଙ୍କୁ କିଛି କରିପାରୁନାହାନ୍ତି। ସତ ନା? ଏଇଟା କେବେ ହେଇଛି? ଏ ମଜିରା ହେଇଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପ୍ରକାର ଜ୍ଞାନ, ଜ୍ଞାନ ଲୋକମାନେ ଜ୍ଞାନ କରି ବେଶୀ ଗର୍ବ କରନ୍ତୁ। ବେଳେ ବେଳେ ବାପା ମା କୁହନ୍ତି ମୋର ପୁଅକୁ ବେଶୀ ଜ୍ଞାନ ଅଛି, ମୋର ନାତିକୁ ବେଶୀ ଜ୍ଞାନ ଅଛି, ଆମର ବହୁ ବହୁତ ଜ୍ଞାନୀଟା, ବହୁତ ପାଠ ପଢିଛି, ଆମର ପୁଅ 10th ରେ ଫାର୍ଷ୍ଟ କ୍ଲାସ ଆସିଲା, +2 ରେ ବି ଫାର୍ଷ୍ଟ କ୍ଲାସ ଆସିଲା, ଏବେ ମେଡିକାଲ ପାଇବ ସେ, ଏବେ ଅଙ୍କ ପାଇବ ସେ। ଠିକ ଅଛି, ଜ୍ଞାନ ଅଛି, ସେ ଜ୍ଞାନ ଉପରେ ଦର୍ପ କରନ୍ତୁ ନାହିଁ। ବାଇବଲରେ ଲେଖା ଅଛି ମନୁଷ୍ୟର ଜ୍ଞାନକୁ ପ୍ରଭୁ ମୂର୍ଖତା ବୋଲି କୁହନ୍ତି। ମନୁଷ୍ୟ ଯେତେ ଯେତେ ଜ୍ଞାନୀ ହେଇଛି ଖାଲି ମୂର୍ଖ ବୋଲି ବିଷୟକୁ ତିଆରି ସେ। ଆଜିର ସମୟରେ ଆମେ ଏତେ ମଡର୍ଣ୍ଣ ଟେକ୍ନୋଲୋଜିରେ ଆସିଯାଇଛୁ, ଆମେ ଅନେକ ମଡର୍ଣ୍ଣ ବିଷୟ ୟୁଜ୍ କରୁ। ଏଇଟା ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ନେଉଛି, ପରିବାର ଠାରୁ ଦୂରକୁ ଦୂରକୁ ନେଉଛି, ସମାଜ ଠାରୁ ନିଜକୁ ଅଲଗା ଅଲଗା କରି ଯାଉଛି। ସେ ଲୋକ ଦେଖିବେ ଆଗ ଲୋକ ପାଖରେ ମୋବାଇଲ ନଥିଲା, ଟ୍ରେନରେ ଯିବା ସମୟରେ ବସରେ ଯିବା ସମୟରେ ଚାରି ଲୋକ ସହିତ କଥା ହଉଥିଲା ସେ। ଏବେ ପାଖରେ ବସିବା ଲୋକକୁ ସେ ଜାଣୁନାହିଁ, ଘଣ୍ଟା ଘଣ୍ଟା ଧରି ମୋବାଇଲରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କ ଘରକୁ ଆପଣ ଯିବେ କଥା ହେବା ପାଇଁ, ସେ ଟିଭି ଟିଭି ପକାଇ ବସିଥିବେ। ଆପଣ ଅଧଘଣ୍ଟା ବସିଲେ ବି କଣ ପାଇଁ ଆସିଲେ ବୋଲି ପଚାରିବେନି। ମୋର ପ୍ରିୟ ମାନେ, ଏଇଟାକୁ ଜ୍ଞାନ କହିବେ, ଏଇଟା ମୂର୍ଖତା। ଜଣକ ଘରେ ଜଣେ ଗଲେ ବି ସେ ରେସ୍ପଣ୍ଡ କରୁନି। ଆମେ ଆପଣଙ୍କର ଟିଭି ଦେଖିବାକୁ ଆସୁଛୁ ଆଜ୍ଞା, କାହିଁକି ଆସିଲେ? ଟିଭି ବନ୍ଦ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଏଇଟା ଭଦ୍ରତା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଜ୍ଞାନ କିନ୍ତୁ ମନେ ରଖିଥାନ୍ତୁ, ଜଣେ ଲୋକ ଯେତେ ଜ୍ଞାନୀ ହେଲେ ମିଶା ଗୋଟେ ଟାଇମ ଆସିଲେ ତାର ଜ୍ଞାନ ସମାପ୍ତ ହେବ, ଡକ୍ଟରର ଜ୍ଞାନ ସମାପ୍ତ ହେବ। ଏବେ ଦେଖନ୍ତୁ ଫୋନି ଆସିଲା, ଭୁବନେଶ୍ୱରରେ ସବୁ ଜ୍ଞାନୀ ମାନେ ବସିଛନ୍ତି, ସବୁ ଆଇଏସ୍ ଅଫିସର, ସବୁ ବଡ ବଡ ମନ୍ତ୍ରୀ ମାନେ। ପବନ ପାଖରେ ଆମର ଜ୍ଞାନ କାମ ଦେଲା। ଏବେ କଣ ତାର ବିପତ୍ତି ପରେ ଆମର ଜ୍ଞାନ କାମ କରୁଛି, କେମିତି ସୁରକ୍ଷା କରିବା ବୋଲି ସିନା, ଆରେ ତାର ପୂର୍ବରୁ କିଛି ନାହିଁ। ପବନ ପାଖରେ ଆମର ଜ୍ଞାନ କାମ ଦେବ ନାହିଁ, ଭୂମିକମ୍ପ ପାଖରେ ଆମର ଜ୍ଞାନ କାମ ଦେଉନାହିଁ, ମୃତ୍ୟୁ ପାଖରେ ଆମର ଜ୍ଞାନ କାମ ଦେବ ନାହିଁ। ବାପା ମୃତ୍ୟୁ ସଦର କିଏ ଜ୍ଞାନ କାମ ଦେବ? ମୋର ପ୍ରିୟ, ଯଦି ଜ୍ଞାନ ରକ୍ଷା କରିଥାନ୍ତା ଡକ୍ଟର ମାନେ ମରି ନଥାନ୍ତେ, ଜ୍ଞାନ ରକ୍ଷା କରିଥାନ୍ତା ଏତେ ବିପତ୍ତି ଆସି ନଥାନ୍ତା। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ତାପରେ ବଳବାନ ଆପଣା ବଳରେ ଦର୍ପ ନ କରୁ। ଆଜି ସମୟ ଲୋକମାନେ ବହୁତ ଦର୍ପ, କଣ ପାଇଁ ଦର୍ପ? ବଳ ସକାଶେ, ପାୱାର ସକାଶେ। ଏବେ ଦେଖନ୍ତୁ ଇଲେକ୍ସନ ସରିଛି, ଲୋକମାନେ କେମିତି ପାୱାରକୁ ଆସିବ ସେଇଟା ଚଲେଇଛନ୍ତି। ପାୱାରକୁ ନ ଆସିବା ପୂର୍ବରୁ ପାୱାରକୁ ଆସିଲେନି ବୋଲି ଭାବୁଛନ୍ତି କେତେ ଲୋକ। ମୋର ପ୍ରିୟ ମାନେ, ତାଙ୍କର ଏତେ କନଫିଡେଣ୍ଟ, ଜଣେ ଲୋକର ଫଳାଫଳ ନ ଜାଣିବାରେ ଏତେ କନଫିଡେଣ୍ଟ କେମିତି ହେଇପାରିବ? କାରଣ ସେ ଜାଣିଛି ଯେ ମୁଁ ଯାହା ଚାହିଁବି, ଆମେ ଠିକ ଅଛି, ଆମେ ସମସ୍ତେ ଭୋଟ ଦଉଛୁ, କିନ୍ତୁ ସେଇ ଲୋକ ଜାଣିଛି ମୁଁ ଯାହାକୁ ଚାହିଁ, ମୁଁ ଯାହାକୁ କହିବି ସେ ମତେ ତାକୁ ଭୋଟ ଦେବେ ବୋଲି। ମୋର ପ୍ରିୟ ମାନେ, ଗଣତାନ୍ତ୍ରିକ ପ୍ରକ୍ରିୟା କେଉଁ ଅବସ୍ଥାକୁ ଯାଉଛି ଆମେ ଏବେ ବୁଝିପାରୁଛୁ। ଲୋକମାନେ ପାୱାରକୁ ନେଇ ଗର୍ବ କରନ୍ତି, ଘମଣ୍ଡ ସେମାନଙ୍କ ପାୱାରକୁ ନେଇକରି, ମୋର ପାୱାର ଅଛି, ମତେ କିଏ କଣ କରିବ, ମୋର ବଳ ଅଛି, ଶାରୀରିକ ବଳ ହଉ, ଜନବଳ ହଉ ବା ଏ ରାଜନୈତିକ ବଳ ହଉ। ବଳବାନ ଆପଣ ବଳରେ ଦର୍ପଣ କର। ଆଜି ତୁମେ ବଳବାନ ଦେଖା ଯାଉଛ, ହେ ଯୁବା ମାନେ, ଆଜି ଆପଣ ବଳବାନ ଦେଖା ଯାଉଛନ୍ତି। ସାମ୍ନାରେ ଦେଖନ୍ତୁ ବୟସ୍କ ଲୋକକୁ, ଆପଣଙ୍କ ବଳ ବି ସେ ପ୍ରକାର ଦିନେ କ୍ଷୀଣ ହବ। ଆଜି ଆପଣ ସ୍ୱାସ୍ଥ୍ୟବାନ ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟର ବି ଅବକ୍ଷୟ ହବ। ଆଜି ଆପଣଙ୍କ ପାୱାରକୁ ନେଇ ଗର୍ବ କରୁ, ପଦବୀକୁ ନେଇ ଗର୍ବ କରୁଛନ୍ତି, ସେ ପଦବୀରେ ତା ପୂର୍ବରୁ ଆହୁରି କିଏ ବି ଥିଲେ। ଆପଣ ଯୋଉ ସିଟରେ ବସିଛନ୍ତି ସେ ସିଟରେ ଆଗରୁ ବି କେହି ବସିଥିଲେ। ଦେଖିବେ ଅନେକ ଲୋକ ବ୍ୟାଙ୍କ ମ୍ୟାନେଜର, ଯେହେତୁ ମ୍ୟାନେଜର ତାର ଫୁଟାଣି ବେଶୀ ଥିବ, ରିଟାୟାରମେଣ୍ଟ ହେଲା ପରେ ତାକୁ ପଚାରିବେ କି ନାହିଁ? ପଚାରିବେ କିଏ? ଥାନା ବାବୁ ଟେମ୍ପର ଏବେ ଆକା ରିଟାୟାର୍ଡ ପରେ କିଏ ପଚାରିବେ ମିଶା? ମନ୍ତ୍ରୀ ମାନେ ଏବେ ଆକା ଟେମ୍ପର। ଏବେ ମନ୍ତ୍ରୀ ମାନଙ୍କର ଯଦି ପାୱାରରେ ଥିବ ତାପରେ ହଜାର ଲୋକ ଯିବେ, ହାରିଗଲା ପରେ ତା ଡାଣ୍ଡକୁ କିଏ ମିଶା ଯିବେ ମଧ୍ୟ। ଏଇଟା ପାୱାର କି? ମୋର ପ୍ରିୟ ମାନେ, ମନୁଷ୍ୟ କଣ ପାଇଁ ଗର୍ବ ନ କରୁ? ତାର ଜ୍ଞାନ ପାଇଁ ଗର୍ବ ନ କରୁ, ତାର ପାୱାର ପାଇଁ ସେ ଗର୍ବ ନ କରୁ। ତାପରେ କଣ ଲେଖାଯାଉଛି? ଧନବାନ। ଏବେ ସବୁର କଣ ଧନର ଖେଳ, ସମସ୍ତେ ଦର୍ପ କରନ୍ତି। ସେତେ ଭାବୁଛନ୍ତି ମତେ ପ୍ରଭୁ ଥିଲେ କେତେ, ନଥିଲେ କେତେ, ମୋର ଜ୍ଞାନ ଥିଲେ। ଜ୍ଞାନ ହିଁ ଭଗବାନ ବୋଲି କହୁଛନ୍ତି, ଅର୍ଥ ହିଁ ଭଗବାନ ବୋଲି, କର୍ମ ହିଁ ଭଗବାନ। କିଏ କହିଲା? କିଏ କହିଲା ଆପଣ କର୍ମ ହିଁ ଭଗବାନ ବୋଲି? ଅନେକ ଜାଗାରେ ଦେଖିଥିବେ ଆପଣ ମାନେ, ୱାର୍କ is worship ବୋଲି। ୱାର୍କ is worship ନାହିଁ, ୱର୍ସିପ୍ is our work. ହଁ ମୋର ପ୍ରିୟ ମାନେ, ୱର୍ସିପ୍ is our work. ଆରାଧନା କରିବାଟା ଆମର କାମ ଅଟେ, ଆମେ କାମକୁ ପୂଜା କରିବା ନାହିଁ। ଅନେକ ଲୋକ କର୍ମ ହିଁ, କର୍ମ ହିଁ ଭଗବାନ ଦେଖିଥିବେ, କର୍ମ ହିଁ ଭଗବାନ, ଈଶ୍ୱର ନାହିଁ, କାମ ଆକା ତାଙ୍କ ଈଶ୍ୱର ପୁଣି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଭୁଲ ଉକ୍ତି ଗୁଡାକ ଅନେକକୁ ବିଭ୍ରାନ୍ତ କରିଛି, ଅନେକକୁ ପଥଭ୍ରଷ୍ଟ କରିଛି। ଆଜି ସଦାପ୍ରଭୁ ଯେ ସ୍ୱର୍ଗ ମର୍ତ୍ତ୍ୟ ନିର୍ମାଣକାରୀ ପରମେଶ୍ୱର, ଯେ ଏକମାତ୍ର ଅଦ୍ୱିତୀୟ, ଯେ ସତ୍ୟ, ତାହାଙ୍କ ଛଡା ଆଉ ଦ୍ୱିତୀୟ କେହି ଈଶ୍ୱର ନାହାନ୍ତି, ସେଇ ସଦାପ୍ରଭୁ କଥା କହନ୍ତି, ମନୁଷ୍ୟ ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ ହଉ। କିନ୍ତୁ ଯୋଉ ମନୁଷ୍ୟ ସଦାପ୍ରଭୁ ଉପରେ ନିର୍ଭର କରିବ, ସେ କଣ କରିବ? ଦୁର୍ଭିକ୍ଷ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ସେଇ ସମୟରେ ବି ସେ ସତେଜ ଥିବ, ସେ ସୁସ୍ଥିର ରହିବ। ଆଜି ସନ୍ଧ୍ୟାରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣ କାହା ଉପରେ ନିର୍ଭର କରନ୍ତି? କାରଣ ଏଇ ବାଇବଲର ମୂଳ ପଦରେ କଣ ଲେଖାଯାଉଛି? ମଝି ପଦରେ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅନେକ ଲୋକ ଅଧିପତି ଉପରେ ନିର୍ଭର କରନ୍ତି। ସେମାନେ ପ୍ରଭୁଙ୍କ ପାଖରେ ଯେତିକି ନମ୍ର ହେଇଯିବା କଥା ଯିବେ ନାହିଁ, କୁ ଅଫିସର ପାଖରେ କେମିତି ଯିବେ? ଅଧା ବଙ୍କା ହେଇଯାଇଥିବେ। ଥାନାରେ ଗଲେ ପୁରା ବଙ୍କା, ଅଫିସର ପାଖରେ ଗଲେ ବଙ୍କା, ମନ୍ତ୍ରୀ ପାଖରେ ଗଲେ ବଙ୍କା। ସେ ଭାବୁଛି ଏମାନେ ମତେ ଟେକି ପକାଇବେ ବୋଲି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣମାନେ କହିବା ପାଇଁ ଚାହାନ୍ତି, ଆପଣ କାହା ଉପରେ ନିର୍ଭର କରନ୍ତି? କାରଣ ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ ସେ ଶାପଗ୍ରସ୍ତ ହବ, କିନ୍ତୁ ଯୋଉ ମନୁଷ୍ୟ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖିବ ସେଇ ଲୋକ ଧନ୍ୟ ହବ। କଷ୍ଟ ଆସିବ, ବିପତ୍ତି ଆସିବ, ସେ ବିଚଳିତ ହବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ଉପରେ ନିର୍ଭର ରଖିଲେ କଣ ଆଶୀର୍ବାଦ ମିଳେ, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନେ କଣ ଆଶୀର୍ବାଦ ପାଆନ୍ତି, ସେଇଟା ଅଳ୍ପ ସମୟ କହିବା ପାଇଁ ଚାହେଁ। ଦୟାକରି ପଢିବେ ହିତ ପର୍ବ ତାର 25 ପଦଟି ପଢନ୍ତୁ। ହିତ 29:25। ଲୋକ ଭୟ ଫାନ୍ଦଜନକ, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ, ମାତ୍ର ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ ସେ ସୁରକ୍ଷିତ ହେବ, ସେ ସୁରକ୍ଷିତ ହବ। ପ୍ରଥମ ଆଶୀର୍ବାଦ ମୋର ପ୍ରିୟ ମାନେ, ମନୁଷ୍ୟ ଉପରେ ନିର୍ଭର କରିବା ଲୋକମାନେ ଆମେ ଅନେକ ଥର ଲଜ୍ଜିତ ହେଇଛୁ, ଆମେ ଅପମାନିତ ହେଇଛୁ। ଆଜି ଆମେ ଦେଖୁଛୁ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଲୋକ ଧନ୍ୟ ହବ, ଆଶୀର୍ବାଦ ପାଇବ। ପ୍ରଥମ ଆଶୀର୍ବାଦ କଣ ଲେଖାଯାଉଛି? ଆଉ ଥରେ ପଢିବା ସେଇଟା। ଲୋକ ଭୟ ଫାନ୍ଦଜନକ, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ, ସେ ସୁରକ୍ଷିତ। ହାଲେଲୁୟା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ଯୋଉ ଜଗତରେ ବାସ କରୁଛନ୍ତି କୋଉଠି ବି ସୁରକ୍ଷା ନାହିଁ। ସୁରକ୍ଷା ଅଛି କି କୋଉଠି? ବେଡରୁମରେ ସୁରକ୍ଷା ନାହିଁ, କିଚେନରେ ସୁରକ୍ଷା ନାହିଁ, ଟ୍ରେନରେ ସୁରକ୍ଷା ନାହିଁ, ଅଟୋରେ ସୁରକ୍ଷା ନାହିଁ, ପୋଲିସ ଷ୍ଟେସନରେ ସୁରକ୍ଷା ନାହିଁ, ରାସ୍ତାରେ ସୁରକ୍ଷା ନାହିଁ, ରେଷ୍ଟୁରାଣ୍ଟରେ ସୁରକ୍ଷା ନାହିଁ, ହୋଟେଲରେ ସୁରକ୍ଷା ନାହିଁ, ଉଡ଼ାଜାହାଜରେ ବି ସୁରକ୍ଷା। କୋଉଠି ସୁରକ୍ଷା ଅଛି? କିଏ ସୁରକ୍ଷା ଦବ ଆପଣଙ୍କୁ? କିଏ ସୁରକ୍ଷା ଦବ ମତେ ଟିକେ କୁହନ୍ତୁ। ଆପଣ କାହାର ଭରସାରେ କହିବେ ଅଛି ମୋର କିଛି ଅସୁବିଧା ହେବ ନାହିଁ ବୋଲିକରି? ଆପଣ ଯାହା ଉପରେ ନିର୍ଭର କରୁଥିବେ ସେଇ ଲୋକ ହିଁ ଆପଣଙ୍କର ପ୍ରମାଦର କାରଣ ହବ। ଆଜିର ସମୟରେ ଲୋକ ନିର୍ଭୟ କରି ଯାଇପାରୁନାହିଁ, ଭୟ, ଚାରିଆଡେ ଭୟ। ମୋର ଘରେ ବାହାରେ ଭୟ, ହାଟରେ ଭୟ, ଟ୍ରେନରେ ଭୟ, ଖାଇଲା ବେଳେ ବି ଭୟ। କାହାର ଘରେ ନିଶ୍ଚିନ୍ତରେ ଖାଇ ହଉନାହିଁ। ରାସ୍ତାରେ ଯଦି ଜଣେ ଲୋକ ଅସୁବିଧାରେ ଥିବ, ହାତ ମାରିଲେ ଗାଡିରେ ବି ବସାଇ ହଉନାହିଁ ତାକୁ, କାରଣ ତାକୁ ଭରସା କରି ଗାଡିରେ ବସାଇବ, ଗଲାବେଳେ ସେ ଆଗ ବନ୍ଧୁକୁ ଦେଖାଇ କରି ସବୁ କାହାକୁ ଇଏ କରିବ। କୋଉଠି ସୁରକ୍ଷା ଅଛି? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ମୋର ବାକ୍ୟ ସ୍ପଷ୍ଟ ଭାବରେ ଶୁଣନ୍ତୁ। ଆଜି ସନ୍ଧ୍ୟାରେ ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ତାଙ୍କ ବାକ୍ୟ କହିବା ପାଇଁ ଚାହାନ୍ତି। ଅଧିପତି ମାନଙ୍କ ଉପରେ ନିର୍ଭର ରଖନ୍ତୁ ନାହିଁ, ମନୁଷ୍ୟ ଉପରେ ନିର୍ଭର ରଖନ୍ତୁ ନାହିଁ। ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ରଖିବେ ମୋର ପ୍ରିୟ ମାନେ, ପ୍ରମାଦ ଆସିବ, କଷ୍ଟ ଆସିବ, ବିପତ୍ତି ଆସିବ, ମଙ୍ଗଳ ବି ଦେଖିପାରିବ ନାହିଁ ସେ। କିନ୍ତୁ ପ୍ରଭୁଙ୍କ ଠାରେ ନିର୍ଭର ରଖିବ, କାରଣ ପ୍ରଭୁ କହୁଛନ୍ତି ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ ସେ ଶାପଗ୍ରସ୍ତ ହେଉ, ଶାପଗ୍ରସ୍ତ ସେ ହେଉ। କିନ୍ତୁ ଯେ ପ୍ରଭୁଙ୍କ ଠାରେ ନିର୍ଭର ରଖିବ ସେ ଧନ୍ୟ ହବ, ସେ ଆଶୀର୍ବାଦ ପ୍ରାପ୍ତ ହବ। ପ୍ରଥମ ଆଶୀର୍ବାଦ କଣ ପ୍ରିୟ ଭାଇ ଭଉଣୀ ମାନେ? ସେ ସୁରକ୍ଷିତ ହବ। ଆଜି ଅନେକ ଥର ଦେଖିବେ ମନ୍ତ୍ରୀ ମାନେ ଆସିବେ କହିବେ କଣ ବୋଲି କରି, କିଛି ଅସୁବିଧା ହେଇଗଲେ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ତମକୁ ସୁରକ୍ଷା ଦେବି, ମୁଁ ତମକୁ ସୁରକ୍ଷା ଦେବି। ଅନେକ ଜାଗାରେ ମନ୍ତ୍ରୀ ମାନେ କୁଆଡେ ଶୁଣିଥିବେ, हमारे होते हुए आपको कुछ होने नहीं देंगे भाई और बहनों। ये बुआ ये मुझे सुरक्षा दी थी अनेक ଜାଗା ଦେଖିବେ ମନ୍ତ୍ରୀ ମାନେ ଆସି କହି ଦଉଥିବେ हमारे होते हुए। ଦେଖିଲା ବେଳେ ତାର ଆଗେ ପଛେ ଖାଲି ବଡିଗାର୍ଡ କାଟିବେ। ଯୋଉ ଲୋକ ଆମକୁ କହୁଥିବ ତମେ ଚିନ୍ତା କର ନାହିଁ ବୋଲିକରି, ତମକୁ ସୁରକ୍ଷା ଦେବି ବୋଲି, ସେ ବିନା ବଡିଗାର୍ଡରେ କୁଆଡେ ଜୀବନ। ଚାରିଆଡେ ବଡିଗାର୍ଡ, ଚାରିଆଡେ ବଡିଗାର୍ଡ, ସେ ବିନା ବଡିଗାର୍ଡରେ ସେ କୁଆଡେ ବି ଯିବ ନାହିଁ। ମୋର ପ୍ରିୟ ମାନେ, କିଏ ସୁରକ୍ଷା ଦେବ? ଆପଣଙ୍କୁ କିଏ ସୁରକ୍ଷା ଦେବ? କିନ୍ତୁ ଯୋଉ ମନୁଷ୍ୟ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ସୁରକ୍ଷିତ ହବ। ମୋର ପ୍ରିୟ ମାନେ, ଏ ପ୍ରମାଦପୂର୍ଣ୍ଣ, ଏ ପାପପୂର୍ଣ୍ଣ, ଏ ମନ୍ଦତା ପରିପୂର୍ଣ୍ଣ, ଏ ଚାରିଆଡେ ସଙ୍କଟ, ଚାରିଆଡେ ବିପଦ, ଚାରିଆଡେ ସମସ୍ୟା ଭରି ରହିଛି, ଏ ପ୍ରକାର ସ୍ଥାନରେ ଯଦି ଆପଣ ସୁରକ୍ଷିତ ରହିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଥମ ଆଶୀର୍ବାଦ ଆପଣଙ୍କୁ କହିଲି ଯେ ମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ସୁରକ୍ଷିତ ହେବେ। ସୁରକ୍ଷା କୋଉଠି ନାହିଁ ମଧ୍ୟ, ସୁରକ୍ଷା କୋଉଠି ବି ନାହିଁ। ଏ ପ୍ରକାର ଏକ ଅସୁରକ୍ଷିତ ସମୟରେ ବାସ କରୁଛୁ। ଦେଖନ୍ତୁ, ଗତ ସମୟରେ ଶ୍ରୀଲଙ୍କାରେ ଲୋକମାନେ ଚର୍ଚ୍ଚରେ ବସି ପ୍ରାର୍ଥନା କରୁଥିଲେ। ମାନେ ଚର୍ଚ୍ଚ ହଉଛି ସବୁଠୁ ସୁରକ୍ଷାର ଜାଗା, ମନ୍ଦିର ହଉଛି ସବୁଠୁ ସୁରକ୍ଷିତ ଜାଗା, ମସଜିଦ ହଉଛି ସୁରକ୍ଷିତ ଜାଗା, ଘର ହଉଛି ସୁରକ୍ଷାର ଜାଗା ଯୋଉ ଲୋକମାନେ ଶାନ୍ତିରେ ରହିବା କଥା, ପୋଲିସ ଷ୍ଟେସନ ସୁରକ୍ଷାର ଜାଗା ଯୋଉ ଲୋକମାନେ ସୁରକ୍ଷିତ ଥାନ୍ତି। କିନ୍ତୁ ସେଇଠି ଗଲା ପରେ ବି କଷ୍ଟ ପାଆନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସୁରକ୍ଷା କୋଉଠି ଅଛି? କିଏ ସୁରକ୍ଷିତ ହବ? ସେଥିରେ ଲେଖାଯାଉଛି, ଯୋଉ ମନୁଷ୍ୟ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ସୁରକ୍ଷିତ ହବ। ଆପଣ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ମାନଙ୍କ ପ୍ରିୟ ଭାଇ ଭଉଣୀ ମାନେ, କେବେ ଆପଣଙ୍କ ସହିତ ଦେଖା ହବ ମୁଁ ଜାଣି ନାହିଁ, ହେଲେ ଆପଣ କହିବା ପାଇଁ ଚାହେଁ, ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ, କୋଉଠି ସୁରକ୍ଷା ନାହିଁ, କୋଉଠି ସୁରକ୍ଷା ନାହିଁ। କିନ୍ତୁ ଯୋଉମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖିବେ, କେବଳ ସେମାନେ ସୁରକ୍ଷିତ ହେବେ। ଆମେ କେତେ ଥର ଆକ୍ସିଡେଣ୍ଟ ଦେଇ ଯାଇଛୁ, କେତେ ଥର କଷ୍ଟ ଦେଇକି ଯାଇଛୁ, କେତେ ପ୍ରକାର ସଙ୍କଟ ଦେଇ ଯାଇଛୁ, କେବଳ ସୁରକ୍ଷା ହେଇଛୁ ପ୍ରଭୁଙ୍କ ସକାଶେ। ସେଇଥିପାଇଁ ଆଜି କାହାର ଉପରେ ନିର୍ଭର ନାହିଁ। ନା ପଇସା ଉପରେ ନିର୍ଭର ଅଛି, ନା କୋଉ ଲୋକ ଉପରେ ନିର୍ଭର ଅଛି, ନା କୋଉ ଧନ ଉପରେ। କାହା ଉପରେ ମୁଁ ନିର୍ଭର କରିବାଟା ଜାଣି ସାରିଲିଣି, କିଛି କାମକୁ ଆସିବ ନାହିଁ। ହଁ, କଥାରେ ଅଛି ପୁରା, ଖୁଦା ମେହରବାନ ତ ଗଧା ପେହଲବାନ ବୋଲି। ପ୍ରଭୁ ଯଦି ଆମର ସାଙ୍ଗରେ ଥିବେ, ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସୁରକ୍ଷିତ ରହିବା। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର ରଖିବା। ଗୋଟେ ପଦ ପଢିବେ ଦୟାକରି, ଗୀତ ସହିତ 20 ପର୍ବ ତାର 7 ଏବଂ 8 ପଦ। 20 ତାର 7 8। କେହି କେହି ରଥରେ, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କେହି କେହି ଅଶ୍ୱରେ ନିର୍ଭର ରଖନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ହେ ସଦାପ୍ରଭୁ, ପରିତ୍ରାଣ କର, ପରିତ୍ରାଣ କର। ଆମ୍ଭେମାନେ ଡାକିବା ବେଳେ ରାଜା ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତୁ। ଲେଖାଯାଉଛି ସୁନ୍ଦର ଭାବରେ ମୋର ପ୍ରିୟ ମାନେ, ଆଉ ଥରେ ପଢନ୍ତୁ ସେ ପଦଟା, ପୂର୍ବ ପଦ 7 ପଦ। କେହି କେହି ରଥରେ, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି। କାହାର ଉପରେ ନିର୍ଭର କରନ୍ତି? ରଥ ଉପରେ, ଅଶ୍ୱ ଉପରେ ନିର୍ଭର କରନ୍ତି। ମୋର ପ୍ରିୟ ମାନେ, ଆଜିର ସମୟ ଲୋକ ଅନେକ ଉପରେ ନିର୍ଭର କରୁଛନ୍ତି। କେତେ ଜଣ କୁକୁର ଉପରେ ବେଶୀ ନିର୍ଭର, କୁକୁର ପଶି ଭାବୁଛନ୍ତି ମୋର କିଛି ହବ। ଜଣେ ଲୋକ କୁକୁର ପଶିଛି। ଆଜିର ସମୟରେ ଗୋଟେ କଥା ଦେଖିବେ, ଲୋକମାନେ ନିଜର ବାପା ମା ବୟସ୍କ ହେଇ ବୁଢା ବୁଢୀ ହେଇଥିଲେ ହାତ ଧରି କରି ସେମାନେ ଟଏଲେଟକୁ ନେବେ ନାହିଁ, ବାଥରୁମକୁ ନେବେ ନାହିଁ, କିନ୍ତୁ ସକାଳେ ସନ୍ଧ୍ୟା କୁକୁରକୁ ହଗାଇବାକୁ ନଉଥିବେ। ଦେଖିଛନ୍ତି? କୁକୁରକୁ ଝାଡା ନଉଥିବେ ଲୋକମାନେ, କିନ୍ତୁ ବୟସ୍କ ବାପା ମା ମାନଙ୍କୁ ହାତ ଧରି କରି ବାଥରୁମକୁ ନେଇପାରିବେ। କୁକୁର ଉପରେ ବହୁତ ଭରସା ସେମାନଙ୍କର, ବଡିଗାର୍ଡ ଉପରେ ବହୁତ ଭରସା, ବଡିଗାର୍ଡ ଉପରେ। ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯେ କି ବଡିଗାର୍ଡ ଦ୍ୱାରା ସେ ମରା ଯାଇଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। କାହା ଉପରେ ନିର୍ଭର ରଖିବେ ଆପଣ? କାହା ଉପରେ ନିର୍ଭର ରଖିବେ? ଏଠି କହୁଛନ୍ତି କେହି ଉପରେ ନିର୍ଭର କରନ୍ତି, କେହି କେହି କେ ନିର୍ଭର କରୁଥିବ, କିନ୍ତୁ ରାଜା ନିର୍ଭର କରିବ। କାରଣ ଦାଉଦ ରାଜା ଜାଣିଛନ୍ତି ଯେ ଜଙ୍ଗଲ ତାଙ୍କୁ ରକ୍ଷା କରିଛନ୍ତି, ଯୋଉ ପରମେଶ୍ୱର ତାଙ୍କୁ ଗଲିଆ ସାମ୍ନା ରକ୍ଷା କରିଛନ୍ତି, ତାଙ୍କ ବିରୁଦ୍ଧ ଆସୁଥିବା ଅନେକ ଲୋକ ଠାରୁ ଯୋଉ ପରମେଶ୍ୱର ରକ୍ଷା କରିଛନ୍ତି, ସେ କେବଳ ତାଙ୍କ ଠାରୁ ନିର୍ଭର ରଖନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। କେହି କେହି ନିର୍ଭର କରନ୍ତି, କିନ୍ତୁ ଆମେ ନିର୍ଭର କରିବା ନାହିଁ। ଆଜି ଆମେ ଜାଣି ଜାଣୁଛୁ ମୋର ପ୍ରିୟ ମାନେ, ଯୋଉମାନେ ମନୁଷ୍ୟ ଉପରେ ନିର୍ଭର କରିବେ ସେମାନେ ଶାପଗ୍ରସ୍ତ ହେବେ, କିନ୍ତୁ ଯୋଉ ଲୋକ ପ୍ରଭୁଙ୍କ ଠାରୁ ନିର୍ଭର ରଖିବ ସେଇ ଲୋକ ସୁରକ୍ଷିତ ହବ। ସୁରକ୍ଷା, ସୁରକ୍ଷା, ସୁରକ୍ଷା। ଥରେ ପ୍ରଭୁଙ୍କ ଠାରୁ ନିର୍ଭର ରଖି ଦେଖନ୍ତୁ ମୋର ପ୍ରିୟ ମାନେ। ମୁଁ ଜାଣିଛି ମୋର ପରମେଶ୍ୱର ମହାନ ଅଟନ୍ତି। ସେ କଣ ବୋଲି କୁହନ୍ତି? ତୁମର ମସ୍ତକର ସମସ୍ତ କେଶ ହିଁ ଗଣା ଯାଉଛି। ଆମକୁ ଜଣା ନାହିଁ, ଆମର ବାପାକୁ ଜଣା ନାହିଁ ଆମର ମୁଣ୍ଡରେ କେତେଟା ବାଳ ଅଛି ବୋଲି, ସଦାପ୍ରଭୁକୁ ଜଣା। କୋଉ ମନ୍ତ୍ରୀକୁ ଜଣା କେତେ ଆମ ଚୁଟି ଅଛି ବୋଲି? କିଏ କିଏ? ମୋର ପ୍ରିୟ ମାନେ, ସଦାପ୍ରଭୁ ଆପଣଙ୍କୁ କଣ କହୁଛନ୍ତି? ତୁମେ ମୋର ଚକ୍ଷୁର ପିତୁଳା ପରି ଅଟ, ତୁମର ଆକୃତି ମୋର ହସ୍ତର ପାପୁଲିରେ ଅଛି। ଯେ ଆପଣ ଏତିକି ଖେୟାର ନିଅନ୍ତି, ଯେ ଆପଣଙ୍କ ଯତ୍ନ ନିଅନ୍ତି, ଯୋଉ ପରମେଶ୍ୱର ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, ଆପଣ ତାଙ୍କ ଉପରେ ନିର୍ଭର ରଖିବେ ନା ଏଇ ମନୁଷ୍ୟ? ଦେଖାଯାଉଛି ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ ସେ ଶାପଗ୍ରସ୍ତ। ଏ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମେ ଆମେ ଦେଖୁଥିଲୁ, ଯେଉଁମାନେ ପ୍ରଭୁଙ୍କ ଠାରୁ ନିର୍ଭର ରଖନ୍ତି ସେମାନେ ସୁରକ୍ଷିତ ହେବେ। ଆଉ ଗୋଟେ ବିଷୟ ଦେଖିବେ, ଗୀତ ସହିତ ତାର 32 ପର୍ବ 10 ପଦରେ ଦେଖିବେ। ଗୀତ 32 ତାର 10 ପଢିବେ ଟିକେ। ଲେଖାଯାଉଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁ ଠାରୁ ନିର୍ଭର ରଖେ ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ମୋର ପ୍ରେମ, ଲେଖାଯାଉଛି ଯୋଉ ବ୍ୟକ୍ତି ପ୍ରଭୁଙ୍କ ଉପରେ ନିର୍ଭର ରଖିବ ତାର ଚାରିଆଡ଼େ ଦୟା ବେଷ୍ଟନ କରିବ। ହାଲେଲୁୟା। ପ୍ରଥମ କଥା ସେ ସୁରକ୍ଷିତ ହବ, ଆଉ ଦ୍ୱିତୀୟ ବିଷୟ ଆଶୀର୍ବାଦ କଣ? ତାର ଚତୁର୍ପାର୍ଶ୍ୱରେ ଦୟା, ମାନେ ସେ ଯୁଆଡ଼େ ଗଲେ ବି ଦୟା ପାଇବ। ତାର ଚାରିଆଡ଼େ ଦୟା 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 ଲେଖା ହେଇଥିବ। ଆଜିର ସମୟରେ କେହି କାହାକୁ ଦୟା କରୁନାହାନ୍ତି। କାହିଁକି? ପ୍ରଭୁ ଠାରୁ ନିର୍ଭର ରଖିଲେ। ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ କଣ ହୁଏ? ପରମେଶ୍ୱରଙ୍କର ଦୟା ଚାରିଆଡ଼େ ବେଷ୍ଟନ କରିବ। ମୋର ପ୍ରିୟ, ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ବସିବା ସମୟରେ ଆମେ ବିବେଚନା କରିବା ପାଇଁ। କାରଣ ପରମେଶ୍ୱରଙ୍କ ଦୟା, ମନୁଷ୍ୟ ଦୟା କଲେ କିଛି କରିବ, ସବୁକୁ କହି ବୁଲିବ, ତାକୁ ମୁଁ ଦୟା କରିଥିଲି, ମୁଇଁ ସାହାଯ୍ୟ କଲାରୁ ସେ ଫିସ୍ ବାନ୍ଧିଥିଲା, ମେଡିକାଲ ନେଲା ବେଳେ ମୁଇଁ ସାହାଯ୍ୟ କରିଥିଲି, ପର୍ବ ବେଳେ ପଇସା ନଥିଲା ମୁଇଁ ଦେଇଥିଲି, ଝିଅର ବିବାହ ବେଳେ ପଇସା ନଥିଲା ମୁଇଁ 300 ଟଙ୍କା ଦେଇଥିଲି। ଏଟା ମଣିଷର ଦୟା। ମଣିଷ ଦୟା କରିବ ଆରେ ପଛକୁ ଉମକାଇବ ମିଶ। ସେ ଦୟା କରିବାରେ କହିବ ସେ ତାକୁ ମୁଁ ଦୟା କରିଥିଲି, ଜାଣିଛୁ ଭୁଲି ଗଲୁ କି କେମିତି ତତେ ମୁଁ ଦୟା। କିନ୍ତୁ ପରମେଶ୍ୱର ଦୟା କରିବାକୁ କୁହନ୍ତି ନା। ହାଲେଲୁୟା। ସେ ଚାର ଲୋକ କହିକି ବୋଲନ୍ତି ନା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ସୁସ୍ଥ ଭାବରେ କହୁଛନ୍ତି, ପୁଅରେ ଝିଅରେ ମନୁଷ୍ୟ ଉପରେ ନିର୍ଭର କରିବାର ବନ୍ଦ କର। ମୋର ପ୍ରିୟ, ଆଗାମୀ ସମୟ ଆମର ଦେଶରେ, ଆମର ପୃଥିବୀରେ ଚତୁର୍ପାର୍ଶ୍ୱରେ ଏ ପ୍ରକାର ଏକ ସମୟ ଆସୁଛି, ଏ ପ୍ରକାର ଏକ ପରିସ୍ଥିତି ଆସୁଛି। ସେଇ ସମୟରେ ମୋର ପ୍ରିୟ ମାନେ କୁଆଡେ ଯିବେ? କୁଆଡେ ଯିବେ? ଏବେ ଓଡ଼ିଶାର କେତେ ଡିଷ୍ଟ୍ରିକ୍ଟରେ ଫନି ଆସିଲା ବୋଲି ସିନା ହେଲା, ଯଦି ଇଣ୍ଡିଆ ସାରା ଯଦି ହେବ, ଆମେରିକା ସାରା ହେବ, ପୃଥିବୀ ସାରା ବିପତ୍ତି ଆସିଲେ କିଏ କାହାକୁ ସାହାଯ୍ୟ କରିବ? କିଏ କାହାକୁ ସାହାଯ୍ୟ କରିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ସୁରକ୍ଷା କୋଉଠି ବି ନାହିଁ। ଆମେ ଗୋଟେ ଅସୁରକ୍ଷିତ ସମୟରେ ବାସ କରୁଛୁ, ଅସୁରକ୍ଷିତ ସମାଜରେ ବାସ କରୁଛୁ, ଚାରିଆଡ଼େ ସୁରକ୍ଷା ନାହିଁ। ଆଜି ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଜିଠାରୁ ମୁଁ ତୁମ ଉପରେ ନିର୍ଭର ରଖିବି। କାରଣ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ମୋର ପ୍ରିୟ ମାନେ ସୁରକ୍ଷିତ ହେବେ, ଆଉ ସେମାନଙ୍କ ଚତୁର୍ପାର୍ଶ୍ୱରେ ଦୟା ବେଷ୍ଟନ କରିବେ। ଆଉ ସବୁଠାରୁ ମୁଖ୍ୟ ବିଷୟ ଦେଖିବେ ଆପଣମାନେ, ଖୋଲନ୍ତୁ ମୋ ସହିତ ଯିଶାଇୟ ତାର 26 ପର୍ବ 3 ପଦ। ଯିଶାଇୟ ତାର 26 ତାର 3 ପଦ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ହାଲେଲୁୟା। ମୋର ପ୍ରିୟ ମାନେ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର କାରଣ ସେ, ମୋର ପ୍ରିୟ ମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ ସମ୍ପୂର୍ଣ୍ଣ ଶାନ୍ତିରେ ଥିବେ। ଆଉ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ଧନ ଉପରେ ନିର୍ଭର କରନ୍ତି, ବଡିଗାର୍ଡ ଉପରେ ନିର୍ଭର, ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। କାଲି ଆମେ ଦେଖୁଥିଲୁ ପୁରା ଦୁଷ୍ଟର କିଛି ହିଁ ଶାନ୍ତି ନାହିଁ। କିନ୍ତୁ ଶାନ୍ତି କାହାକୁ? ଯେବେ ପ୍ରଭୁଙ୍କ ନିକଟକୁ ଆସିବେ, ସେମାନେ ଦୂରବର୍ତ୍ତୀ ହୁଅନ୍ତୁ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁ ସେମାନଙ୍କୁ ଶାନ୍ତି ଦେବେ, ସୁରକ୍ଷା ଦେବେ। ଆମେ ଗତକାଲି ଚିନ୍ତା କରୁଥିଲୁ, ଆଜି ଆମେ ଦେଖୁଛୁ ମୋର ପ୍ରିୟ ମାନେ, ଶାନ୍ତି କିଏ ପାଇବ? ଯେ ପ୍ରଭୁଙ୍କ ଉପରେ ନିର୍ଭର ରଖିବ, ଯାହାର ମନ ତୁମ୍ଭ ଠାରେ ସ୍ଥିର ଥାଏ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମୁଁ ଆମେ ଗୋଟେ ଅସ୍ଥିର ଜଗତରେ ବାସ କରୁଛୁ। ଚାରିଆଡେ ଅସ୍ଥିର, କୋଉଠି ସ୍ଥିରତା ନାହିଁ, ଚାକିରିର ସ୍ଥିରତା ନାହିଁ, ସମ୍ପର୍କର ସ୍ଥିରତା ନାହିଁ, ସ୍ୱାସ୍ଥ୍ୟର ସ୍ଥିରତା ନାହିଁ, ବିଜନେସ ସ୍ଥିର, କୋଉଠି ସ୍ଥିରତା ନାହିଁ। ମୋର ସରକାର ବି ସ୍ଥିର, ସ୍ଥିର ସରକାର ନାହିଁ, ଅସ୍ଥିର ସରକାର, ଅସ୍ଥିରତା। ଏବେ ଯଦି କାମଡ଼ା କାମଡ଼ି ହଉଥିଲେ ଦେଖିଲେ ଲାଗିବ ଏମାନେ କଣ ଦେଶକୁ ଶାନ୍ତି ଆଣିବେ, ଏମାନେ ଦେଶକୁ ଏକାଠି ନେବେ କି? ମୋର ପ୍ରିୟମାନେ, ଯେ ପ୍ରଚେଷ୍ଟା କରୁଛନ୍ତି, ପରସ୍ପର ବିରୋଧରେ କହୁଛନ୍ତି, ନାନା କଟୁ କଥା କହୁଛନ୍ତି, ପୁରୁଣା ବିଷୟ ଗୁଡା କହୁଛନ୍ତି, ପରସ୍ପରକୁ ହୀନସ୍ତା କରିବା ପାଇଁ, ପରସ୍ପରକୁ ଦଳିତ କରିବା ପାଇଁ ଯୋଉମାନେ ରାତି ଦିନ ଟିଭିରେ କେତେ ଲୋକ ବସାଇ ଥାଉଛନ୍ତି, ତୁମେ ସବୁବେଳେ ସେମାନଙ୍କୁ ବଦନାମ କରିବ, ଇଏ ତା ବିରୁଦ୍ଧରେ ସେ ତା ବିରୁଦ୍ଧରେ। ମୋର ପ୍ରିୟମାନେ, ସେମାନେ ଦେଶକୁ ଶାନ୍ତିରେ ଆଣିବେ, ସେମାନେ ଦେଶକୁ ସୁରକ୍ଷା ଦେବେ। ମୋର ପ୍ରିୟମାନେ, ଆଜିର ସମୟରେ ଆମେ ଏ ପ୍ରକାର ଅସୁରକ୍ଷିତ ସମାଜରେ ବାସ କରୁଛୁ। ଆମର ପିଲାମାନେ ପାଠ ପଢିଲେ ସୁରକ୍ଷିତ ନାହାନ୍ତି, ଆମର ଛୁଆ ଜନ୍ମ କଲୁ ସୁରକ୍ଷା ନାହିଁ, ଆମର ଝିଅ ସୁରକ୍ଷା ନାହିଁ, ଆମର ମା ସୁରକ୍ଷା ନାହିଁ, କେହି ସୁରକ୍ଷିତ ନାହାନ୍ତି। ମୋର ପ୍ରିୟମାନେ, ଏ ପ୍ରକାର ସମୟରେ ପ୍ରଭୁ କହୁଛନ୍ତି, ତୁମେ ମନୁଷ୍ୟ ଉପରେ ନିର୍ଭର ରଖିବ, ଶାପଗ୍ରସ୍ତ ହବ। ଯଦି ତୁମେ ମୋ ଉପରେ ନିର୍ଭର ରଖିବ, ପ୍ରଥମ ଆଶୀର୍ବାଦ କଣ ମୋର ପ୍ରିୟମାନେ? ସୁରକ୍ଷିତ ହବ। ଦ୍ୱିତୀୟ ଆଶୀର୍ବାଦ ଦୟାବେଷ୍ଟନ କରିବ। ଆଉ ତୃତୀୟ ଆଶୀର୍ବାଦ କଣ? ସମ୍ପୂର୍ଣ୍ଣ ଶାନ୍ତିରେ ରହିବ। ଶାନ୍ତି କାହାକୁ ଲୋଡ଼ା ନାହିଁ? ପଚାର ସେ ଶାନ୍ତିମଣି ମାକେ। ଶାନ୍ତିମଣିକୁ ମିଶା ଶାନ୍ତି ଦରକାର। ହଁ ହଁ, सबके ଶାନ୍ତି ଦରକାର। ଶାନ୍ତି ମଣିକେ ଶାନ୍ତି ଦରକାର, ଶାନ୍ତି ଶିଲକେ ଶାନ୍ତି ଦରକାର, सबके ଶାନ୍ତି। ଘରେ ଲେଖିଥିବ ଶାନ୍ତି କୁଟୀର ବୋଲି ଲେଖିଥିବ, ତାର ଘରେ ଏକ ରାତି 11ଟାରେ ମାଡ଼ଗୋଳ ଷ୍ଟାର୍ଟ। ଶାନ୍ତି ନାହିଁ ମୋର ପ୍ରିୟ ମାନେ। ଯଦି ସଦାପ୍ରଭୁ ନାହାନ୍ତି, ଶାନ୍ତି ନାହିଁ, ଶାନ୍ତି ନାହିଁ ମୋର ପ୍ରିୟ ମାନେ। ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, କେବଳ ସେଇମାନେ ହିଁ ଶାନ୍ତିରେ ରହିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଆଜି ଠାରୁ ନା ଧନ ଉପରେ ନିର୍ଭର କରନ୍ତୁ ନାହିଁ, ଜ୍ଞାନ ଉପରେ ନିର୍ଭର କରନ୍ତୁ ନାହିଁ, ପ୍ରତିଷ୍ଠା ଉପରେ ନିର୍ଭର କରନ୍ତୁ ନାହିଁ, ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ମନୁଷ୍ୟ ତ ଅଳ୍ପାୟୁ ମୋର ପ୍ରିୟ ମାନେ। ଗୋଟେ ପଦ ଦୟାକରି ପଢିବେ ଆପଣମାନେ, ଗୀତ ସହିତ 146 ପର୍ବ ତାର 3ରୁ 5। 146 ତାର 3ରୁ 5 ପଢିବେ। ତୁମ୍ଭେମାନେ ଅଧିପତି ମାନଙ୍କ ଉପରେ, ତୁମେମାନେ ଅଧିପତି ମାନଙ୍କ ଉପରେ, କିମ୍ବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ଏପରି ନାହିଁ। ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ତାହାର ନିଶ୍ୱାସ ବାହାରି ଯାଏ, ତାହାର ନିଶ୍ୱାସ ବାହାରି ଯାଏ, ସେ ନିଜ ମୃତ୍ତିକାକୁ ଫେରି ସେ ଯାଏ, ନିଜ ମୃତ୍ତିକାକୁ ଫେରିଯାଏ, ସେହି ଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ହଁ। ଯାକୁବର ପରମେଶ୍ୱର, ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣ ପରମେଶ୍ୱର ଯାହାର ଆଶା ଭୂମି, ସଦାପ୍ରଭୁ ପରମେଶ୍ୱର ଯାହାର ଆଶା ଭୂମି, ସେ ଲୋକ ଧନ୍ୟ। ସ୍ପଷ୍ଟ ଲେଖାଯାଉଛି ମୋର ପ୍ରିୟ ମାନେ, ତୁମେ ମାନେ ଅଧିପତି ମାନଙ୍କ ଉପରେ କିଏ ବା ଯାହା ଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ତାହାର ନିଶ୍ୱାସ ବାହାରି ଯାଏ, ନିଶ୍ୱାସ ବାହାରି ଯାଏ। ମୁଁ ସବୁବେଳେ କୁହେ, ଫୁଣ୍ଡା ବନ୍ଦ, ଫୁଟାଣି ଖତମ। ମୋର ପ୍ରିୟ ମାନେ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏକା ଜଣେ ଫୁଟାଣି ଦେଖାଇ ପାରିବ। ଫୁଣ୍ଡା ବନ୍ଦ ହେଲା ପରେ ଘର ବି ତାର ନାହିଁ, ପଦବୀ ବି ତାର ନାହିଁ, ଆଧିପତ୍ୟ ବି ତାର ନାହିଁ, ବିଜନେସ ବି ତାର। ଏବେ କହୁଛି ମୋର ବିଜନେସ, ମୁଁ ଏଠିର ମୁଖ୍ୟ, ଏ ଦେଶର ମୋ ଠାରୁ ବଡ ଲୋକ କିଏ ନାହିଁ, ମୋର ପୁରା ପାୱାରଫୁଲ ଲୋକ କିଏ ନାହିଁ। ଫୁଣ୍ଡା ଅଛି ପାଇଁ ଟେମ୍ପର ଅଛି। ଫୁଣ୍ଡା କାହାର ହାତେ ଅଛି? ପାଖରେ। ରେଗୁଲେଟର ସଦାପ୍ରଭୁଙ୍କ ହାତରେ ଅଛି। ଆପଣଙ୍କର ମୋର ଶ୍ୱାସ ବାୟୁର ରେଗୁଲେଟରଟା ପ୍ରଭୁଙ୍କ ହାତରେ ଅଛି। ସେ କହୁଛନ୍ତି, ବାବୁରେ, ବେଳ ଥାଉ ଥାଉ ସୁଧରି ଯା, ଏ ଉଦଲ ଛୋଟ ହେବାଟା ଛାଡି ଦେ। ଏ ଯୋଉ ଡିଆ ମାରୁଛି, କହୁଛି ମୁଁ ମୁଁ ମୁଁ, ଖାଲି ହୁଙ୍କାର କରୁଛି, ଗର୍ଜନ କରୁଛି। ସେ ଲେଖାଯାଉଛି, ଯାହାର ଶ୍ୱାସ ବାୟୁ ଚାଲିଗଲେ ସେ ଆପଣା ମୃତ୍ତିକାରେ ଫେରିଯାଏ। ମାନେ ଯୋଉ ମାଟିରୁ ତାକୁ ତିଆରି କରିଥିଲା, କରାଯାଇଥିଲା, ସେଇ ମାଟିକୁ ସେ ଫେରିଯାଏ। ଏଠି ଯେତେ ଜଣ ବସିଛନ୍ତି, ମୋର ବାକ୍ୟ ଶୁଣୁଛନ୍ତି, ଇନକ୍ଲୁଡିଂ ମି, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ଗୋଟେ ମାଟିରୁ ତିଆରି ହେଇଛୁ। ଶ୍ୱାସ ବାୟୁ ଥିବାରୁ ମଣିଷ ଅଛୁ। ଶ୍ୱାସ ବାୟୁ ଚାଲିଗଲେ ଆମେ ଆପଣା ମୃତ୍ତିକାକୁ ଫେରିଯିବା। ସେଥିରେ ଲେଖାଯାଉଛି, ତୁମେ ଅଧିପତି ଉପରେ ନିର୍ଭର କରୁ ନାହିଁ, ଯାହାର ଶ୍ୱାସ ବାୟୁ ବାହାରିଗଲା ପରେ କିଛି ନାହିଁ। ମୋର ପ୍ରିୟ ମାନେ, ମରିଗଲା ପରେ କୁକୁର ଆରି ମଣିଷ ଭିତରେ କିଛି ଫରକ ଥିବ କି? ଆଜି କିଛି ନାହିଁ, ଦୁଇଟା ଯାକ ମଡ଼ା। କୁକୁର ମିଲା ଫୁଣ୍ଡା ବନ୍ଦ ହେଲେ ଖତମ, ସେ ଭୁକବାଟା ମଣିଷ ଫୁଟା ବନ୍ଦ ହେଲେ ସେ ଟେମ୍ପର ବନ୍ଦ କରିବା କିଛି ନାହିଁ। କୁକୁର ଯେପରି ମରେ, ମଣିଷ ବି ସେପରି। ଆଜିକାଲି ଦେଖୁଛୁ, ମତେ ତ ପଢିଲି ବାଇବଲରେ, କୁକୁର ଯେପରି ମରେ ମଣିଷ ସେପରି ମରେ। କେମିତି ଏଟା? ରାସ୍ତାରେ କୁକୁରକୁ ଯଦି ଚପାଇ ପଲାଉଛନ୍ତି, ମଣିଷକୁ ବି ସେମିତି ଚପାଇ କରି ପଲାଉଛନ୍ତି, ଦେଖିଛନ୍ତି? ହଁ, କୁକୁର ଚପାଇ ଦେଲେ କରିବେ, କୁକୁର ଗୋଟେ ମରିଗଲା। ମୁଁ ଲୋକକୁ ଚପାଇଲେ ଉଲ୍ଟି ଦେଖିବେ, ଆରି ଗୋଟେ ଗିୟର ଚେଞ୍ଜ। ଦୟା ମାୟା ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ମାନଙ୍କୁ ସାହାଯ୍ୟ କରନ୍ତୁ। କାହାକୁ ଦୟା ନାହିଁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସ୍ୱାମୀ ସ୍ତ୍ରୀ ତଳେ ପଡିଗଲେ। ତାର ସାନ ଛୁଆ ଥିଲା, ସେ ସାନ ଛୁଆ ଛିଟକି କରି ଗୋଟେ ବୁଦା ଭିତରେ ପଡିଗଲା। ସେ ଲୋକଟା ଉଠିକରି ତା ଛୁଆ ପାଖକୁ ଯିବା କଥା କି ନାହିଁ? ସେ କୁଆଡେ ଯାଉଛି? ତା ସ୍ତ୍ରୀ ପାଖକୁ ଯାଉଛି, କହୁଛି ତୁଇ କେମିତି ଅଛୁ? ସେ ସ୍ତ୍ରୀ କହୁଛି ନା ମୋର ପିଲା ପିଲା କଥା ଛାଡ, ତୁ କେମିତି ଅଛୁ କହ। ପିଲା ମରିଗଲେ ଯାଏ ତୁଇ ବଞ୍ଚିଥିବାର ଥିବ, ମାନେ ତୁ ଯଦି ବଞ୍ଚିଥିବୁ 10ଟା ପିଲା ମିଶା ଜନ୍ମ କରିପାରିବି, ମାତ୍ର ତୁଇ ମରିଗଲେ ପିଲା ମୁଇଁ କୋଉଠୁ? ଏଇଟା ହଉଛି ବାପାର ଚିନ୍ତା। ସେଟା ଦେଖିବେ ବାପା ମାନଙ୍କ ଚିନ୍ତା ପୁଅ ଏକ ଦରକାର, ମାନେ ପୁଅ ବୋଲି ବୋଲି ଜଣଙ୍କ ଘରକୁ ମୁଁ ଯାଇଥିଲି, 6ଟା କ୍ରିକେଟ ଝିଅ। ପଚାରିଲି, ଆଜ୍ଞା ଏ 6ଟା ଝିଅ କେମିତି ହେଲା? ନା ଆଜ୍ଞା ପ୍ରଥମର ଝିଅ ହେଲା, ଏବେ ପୁଅ ଉଠେଇବ ବୋଲି ଭାବିଲି, ଆରି ଗୋଟେ ଝିଅ ହେଲା। ତାପରେ କିସ ହେଲା? ନାଇଁ 3 ନମ୍ବର ହେଲେ ହେବ କାହିଁକି ବୋଲିଲି, 3 ନମ୍ବର ଝିଅ ହେଲା। ତାପରେ ନାଇଁ 4 ନମ୍ବର, ତାପରେ 5 ନମ୍ବର, ତାପରେ 6 ନମ୍ବର, 7 ନମ୍ବର କିସ ହେଲା? ନାଇଁ ଆଜ୍ଞା ଡର ଲାଗଲା ବୋଲଛି। ସେ ଭାବୁଥିଲା କଣ ଏବେ ମିଶା ପୁଅ ତେବେ ମିଶା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ ଚାଲିଛି ଏବେ ବେଟି ବଚାଓ, ବହୁତ ବଢିଆ ବଢିଆ ସ୍ଲୋଗାନ ଆସିଛି ଏଥର, ସତ ନା ନାଇଁ? ଏଥର ମିଳିବ ମହିଳା ମାନଙ୍କୁ ସମ୍ମାନ ବୋଲେ, ଆଗେ ମିଳୁନଥିଲା। କିଏ କହୁଛି ଯେ ନିଜର ମାଇଜିକୁ ସମ୍ମାନ ଦେଇନାହିଁ? ସେ ଲୋକ କହୁଛି ଏଥର ମିଳିବ ମହିଳା ମାନଙ୍କୁ। କେମିତି କେମିତି ଥକିଆ ତମନା ଆସିକରି ଭାଷଣ ମାରୁଥିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମତେ ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବସିବା ସମୟରେ ଆମର ଦେଶରେ କୋଉଠି ସମ୍ମାନ ମିଳୁଛି? ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କରନ୍ତୁ ଆମମାନଙ୍କୁ। ଚାରିଆଡେ ବିପତ୍ତି, ଚାରିଆଡେ ସମସ୍ୟା। ଆମେ ଯୋଉ ମନୁଷ୍ୟର ଶ୍ୱାସ ବାୟୁ ଚାଲିଗଲା ପରେ ତାର କିଛି ଔକାତ ନାହିଁ, ଜଷ୍ଟ ଲାଇକ୍ ଡଷ୍ଟ। ବାଇବଲରେ ଲେଖାଯାଉଛି 103 ପର୍ବ 14 ପଦରେ, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସଦାପ୍ରଭୁ ସ୍ମରଣ କରନ୍ତି। ପରମେଶ୍ୱର କଣ କରନ୍ତି? ଆମ ଫୁଟାରେ ଦେଖି, ଆମ ଗର୍ବ ଦେଖି, ଆମ ଅହଙ୍କାର ଦେଖି କହୁଥିବେ, ରେ ବାବୁ ତୁ ଧୂଳିରେ ବେଶୀ ଉଣ୍ଡ ଛୋଟ ଖାଇନି, ବେଶୀ ଡିଆ ମାର ନା, ତୁ ତୁ ବେଶୀ ଫୁଟାଣି ଦେଖାଏ ନାହିଁ, ତୁ ଜଷ୍ଟ ଲାଇକ୍ ଡଷ୍ଟ। ମନୁଷ୍ୟ ଡଷ୍ଟ ଠାରୁ ଆଉ କିଛି ମଧ୍ୟ ନୁହେଁ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଯାହାର ଶ୍ୱାସ ବାୟୁ ଚାଲିଗଲା ପରେ ସେ ମନୁଷ୍ୟର କିଛି ଭ୍ୟାଲ୍ୟୁ ନାହିଁ, ତା ଉପରେ ନିର୍ଭର କର ନାହିଁ। କିନ୍ତୁ ଯୋଉ ମନୁଷ୍ୟକୁ ପରମେଶ୍ୱର ଶ୍ୱାସ ବାୟୁ ଦେଇଛନ୍ତି ତାଙ୍କ ଉପରେ ନିର୍ଭର ରଖ। ଯୋଉମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନେ ସୁରକ୍ଷିତ ହେବେ, ସେମାନେ ପ୍ରତି ଦୟା ବେଷ୍ଟନ କରିବ, ସେମାନେ ଶାନ୍ତିରେ ରହିବେ। କାଲି ମୁଁ କହୁଥିଲି ଶାନ୍ତି କେମିତି ମିଳିବ? ପ୍ରଭୁଙ୍କୁ ଖୁସି କଲେ ଶାନ୍ତି ମିଳିବ। ମହାଶାନ୍ତି କେମିତି ମିଳିବ? ବାକ୍ୟକୁ ଧ୍ୟାନ କଲେ ମହାଶାନ୍ତି ମିଳିବ। ସମ୍ପୂର୍ଣ୍ଣ ଶାନ୍ତି କେମିତି ମିଳିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ଯଦି ସମ୍ପୂର୍ଣ୍ଣ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। କାରଣ ଆପଣ ଯେତେବେଳେ ବି ମନୁଷ୍ୟ ଉପରେ ନିର୍ଭର ରଖିଛନ୍ତି, ଆପଣ ଲଜ୍ଜିତ ହୋଇଛନ୍ତି, ଆପଣ ଧୋକା ଖାଇଛନ୍ତି, ଅପମାନିତ ହୋଇଛନ୍ତି, ଆପଣଙ୍କ ସମୟ ବି ନଷ୍ଟ ହେଇଛି। ଆପଣ ମୋର ପ୍ରିୟ ମାନେ, ଆଜି କହିବା ପାଇଁ ଚାହେଁ, ଆଜି ଯେତେ ଜଣ ଏଇଠି ବସିଛୁ, ଆପଣ କାହା ଉପରେ ନିର୍ଭର କରିବା ପାଇଁ ଚାହାନ୍ତି? ଆଜି ଯଦି ପ୍ରଭୁଙ୍କ ଉପରେ ନିର୍ଭର ରଖିବେ ମୋର ପ୍ରିୟ ମାନେ, ଆପଣ ଧନ୍ୟ ହେଇଯିବେ। ଲେଖାଯାଉଛି ସେ କଣ? ସେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ପରି ହେବ, ଗ୍ରୀଷ୍ମ ଉପସ୍ଥିତ ହେଲେ ବି ସେ ଭୟ କରିବ, ଶୁଖିବ ତ ନାହିଁ ସେ ଗଛରେ, କାରଣ ତାର ଶ୍ୱାସ ପାଇଯାଇଛି। ସେ ଜଳସ୍ରୋତ ନିକଟ ରୋପିତ ହେଇଛି, ସେ ସ୍ୱ ସମୟରେ ଫଳ ଫଳିବ ଯେ ପ୍ରଭୁଙ୍କ ଠାରେ ନିର୍ଭର ରଖିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ବାଇବଲରେ ଗୋଟେ ବଢିଆ ପଦ ଲେଖା ଅଛି, ତ ଦେଖିବେ ଆପଣ ମାନେ, ଖୋଲନ୍ତୁ ଗୀତ ସହିତ ତାର 37 ପର୍ବ, ସମସ୍ତେ ଖୋଲିବା। ମୁଁ ଆପଣମାନଙ୍କୁ ବାଇବଲରୁ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସମସ୍ତ ପଦ ପର୍ବ ବାଇବଲରୁ କହୁଛି। କାହିଁକି ବାଇବଲ ଏ ଅନ୍ଧାରରେ ବି ଖୋଲିବା ପାଇଁ କହୁଛି? ଯୋଉମାନେ ମୋର ବାକ୍ୟ ଶୁଣୁଛନ୍ତି ମନେ ରଖିଥାନ୍ତୁ, ମୁଁ ଲେଖା ନଥିଲା କଥା ହଉନାହିଁ, ଲେଖା ଥିଲା କଥା ହଉଛି। ମୁଁ ପ୍ରବଚନ ଦଉନାହିଁ, ମୁଁ ଭାଷଣ ମାରୁନାହିଁ, ଏଠି ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇଟା ଆପଣଙ୍କୁ କହୁଛି ପ୍ରିୟମାନେ, ସେଇଟା କହୁଛି। ଯଦି ବୁଝିଯିବେ ତ ଭଲ କଥା, ଯଦି ଆଜି ଗ୍ରହଣ କରିନେବେ ଭଲ କଥା। 37 3ରୁ ପଢି ପଢି ଯାଆନ୍ତୁ ମା। ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମୋର ପ୍ରିୟମାନେ, ଆଜି ପ୍ରଭୁ ଆମକୁ ଆହ୍ୱାନ ଦିଅନ୍ତି, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଆମେ ଯୋଉ ଦେଶରେ ବାସ କରୁଛୁ, ଏ ଭାରତ ଦେଶରେ କଣ ଭଡାରେ ଅଛୁ? କଣ ଏ ଦେଶ ଆମର ଦେଶ। କେତେଟା ଚଣ୍ଡାଳ ଭାରି କହୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ବାହାର କରିଦେବୁ ବୋଲିକରି, ତାଙ୍କୁ ମସଲା କମ ଅଛି, ମୂର୍ତ୍ତି ଗୁଣ ବେଶୀ ଅଛି, ସେତିକି ଗାଡ଼ି କିଛି ନାହିଁ। ମୁଣ୍ଡ ଗରମ ହେଇଯାଇଛି, ସେଥିପାଇଁ ବିବେଚନା କରିପାରୁନାହାନ୍ତି। ଭୋଟ ଦେଲା ବେଳେ ଆମେ ଦେବୁ, ଭୋଟ ପାଇଲା ପରେ ଆମକୁ ବାହାର କରିବ। ମୋର ପ୍ରିୟ ମାନେ, ଏଇଟା ଆମର ଦେଶ। ଆଜି ବାଇବଲ ପରମେଶ୍ୱର ଆମକୁ ଆହ୍ୱାନ ଦିଅନ୍ତି, ତୁମେ ଯୋଉ ଦେଶରେ ବାସ କରୁଛ ସେଇ ଦେଶରେ ବିଶ୍ୱସ୍ତତାର ଅନୁଗାମୀ ହୁଅ। ତୁମେ ଯୋଉ କାର୍ଯ୍ୟ କରୁଛ ବିଶ୍ୱସ୍ତ ହୁଅ, ଯୋଉ ସ୍କୁଲରେ ପଢାଉଛ ବିଶ୍ୱସ୍ତ ହୁଅ, ଯୋଉ ବ୍ୟାଙ୍କରେ କାମ କରୁଛ ବିଶ୍ୱସ୍ତ ହୁଅ, ପୋଲିସ କାମ କରୁଛ ବିଶ୍ୱସ୍ତ ହୁଅ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ବିଶ୍ୱସ୍ତ ହୁଅ, ସେବା କରୁଛ ବିଶ୍ୱସ୍ତ ହୁଅ, ଡକ୍ଟର ହେଇଛ ବିଶ୍ୱସ୍ତ ହୁଅ, ଇଞ୍ଜିନିୟର ହେଇଛ ବିଶ୍ୱସ୍ତ ହୁଅ। ସମସ୍ତଙ୍କୁ ବାଇବେଲ ପରମେଶ୍ୱର ଦେଶ ପ୍ରତି ବିଶ୍ୱସ୍ତ ହେବା ପାଇଁ କୁହନ୍ତି। ମାନେ ଏମିତିକା ପୁସ୍ତକ ଦୁନିଆରେ ନାହିଁ ଯୋଉ ବାଇବଲରେ ଲେଖା ହେଇଛି ତୁମର ଦେଶ ପାଇଁ ପ୍ରତିଦିନ ପ୍ରାର୍ଥନା କର। ଖ୍ରୀଷ୍ଟିଆନ ମାନେ ପ୍ରତିଦିନ ଆପଣାର ଦେଶ ପାଇଁ ପ୍ରାର୍ଥନା କରନ୍ତି। ସକାଳ ଉଠିଲେ ମୁଁ ତ ମୋର ନିଜ ପାଇଁ ବି ପ୍ରାର୍ଥନା କରେ ନାହିଁ, କାହା ପାଇଁ କିନ୍ତୁ ମୋର ଦେଶ ପାଇଁ, କାରଣ ଏଇଟା ମୋର ଦେଶ। ଖାଣ୍ଟି ଭାରତୀୟ ଖ୍ରୀଷ୍ଟିଆନ, ଭାରତୀୟ ଭାବରେ ଗର୍ବ କରେ, ଖ୍ରୀଷ୍ଟିଆନ ଭାବରେ ବି ଗର୍ବ କରେ, ଡବଲ ଗର୍ବ କରେ ଭାରତୀୟ ଖ୍ରୀଷ୍ଟିଆନ ଭାବରେ। ମୋର ପ୍ରିୟ ମାନେ, ଏଇଟା ମୋର ଦେଶ, ମୋର ସମ୍ବିଧାନ ମତେ ଅଧିକାର ଦିଏ ମୋର ବିଶ୍ୱାସକୁ ପ୍ରକାଶ କରିବା ପାଇଁ, ମୋର ବିଶ୍ୱାସକୁ ଆଚରଣ କରିବା ପାଇଁ। ଆଜି ମୁଁ କହିବା ପାଇଁ ଚାହେଁ, ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ, ବାଇବଲ ପରମେଶ୍ୱର ଚାହାନ୍ତି ଆପଣ ଦେଶରେ ବିଶ୍ୱସ୍ତ ହୁଅ। ଯଦି ଲୋକ ବିଶ୍ୱସ୍ତ ହେଇଥାନ୍ତେ, ଆଜି କିଛି ଲୋକ ହାତରେ ଦୁନିଆର ସବୁ ପଇସା ଭର୍ତ୍ତି ହେଇକି ଅଛି। ଭାରତରେ ପଇସା କାହା କାହା ପାଖରେ ଅଛି? କେତେ ମୁଠି ଭର ଧନୀ ଲୋକ। ଜଣେ ଲୋକକୁ ଜାଣିଛନ୍ତି ନା, ଗେରୁଆ ବସ୍ତ୍ର ପିନ୍ଧି ବୁଲୁଛି, ତାର ଇନକମ କେତେ? ହଜାର ହଜାର କୋଟି ଟଙ୍କା। ଛଳନା କାହାକୁ କରୁଛ? ବାବା ବୋଲି ତୁମେ କାହାକୁ ଛଳନା କରୁଛ? ବାବା ଯଦି ଅଛ, ଏ ମୋହ ତୁମେ ପରିତ୍ୟାଗ କରିବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ଯୋଉଠି ଥିବା କଥା ସେମାନେ ସେଠି ନାହିଁ। ବାବା ମାନେ ସାଧୁ ଲୋକମାନେ, ସେମାନେ ସନ୍ନ୍ୟାସୀ ନେଇକରି ଅନ୍ୟ କାମରେ ରକ୍ତ ଥିବେ, କିନ୍ତୁ ଏବେ ବାବା ମାନେ ଆସିକରି ରାଜନୀତି କରିବେ ବୋଲି କଣ କରିବେ? ତମର ସେ ନୀତି ବି ଗଲା, ଏ ନୀତି ବି, ଏଇଟା ଦୁଇଟା ଡଙ୍ଗାରେ ଗୋଡ ଦେଇକରି ଚାଲିଲା ଭଳିଆ କଥା। ଏମାନେ ମଝିରେ ବୁଡ଼ିକରି ମରିବେ। ଠିକ ଅଛି, ଭାରତ ଆମର, ଆମେ ବି ରାଜନୀତିରେ ମିଶେଇବା ଦରକାର, କିନ୍ତୁ ତୁମକୁ ତ ଜଣା ନାହିଁ। ମୋର ପ୍ରିୟ, ଯୋଉଟା ଜଣା ନାହିଁ ସେମାନଙ୍କୁ ଆଣିକରି ଏଥର ରାଜନୀତିରେ ବହୁତ ଟେନସନ କଣ ଥିଲା ମୋର ପ୍ରିୟ ମାନେ, ଯୋଉମାନେ ଦାଗୀ ଲୋକମାନେ, ଯୋଉମାନଙ୍କ ନାଁରେ କେସ୍ ଅଛି, ଯୋଉମାନଙ୍କ ନାଁରେ ବିଭିନ୍ନ ୱାରେଣ୍ଟ ଅଛି, ସେମାନେ କୋର୍ଟରୁ ଆସିକରି ଇଲେକ୍ସନ ଲଢୁଛନ୍ତି ଆଉ ତାଙ୍କୁ ମଧ୍ୟ ପାସ୍ କରି ଦିଆଯାଉଛି, ଓକେ ତୁମେ ଇଲେକ୍ସନ ଲଢି ପାରିବ। ମାନେ ଆଗାମୀ ସମୟ ଦେଖିବେ ତିହାର ଜେଲରେ କମ ଡାକୁମାନେ ଥିବେ, ପାର୍ଲାମେଣ୍ଟରେ ଭର୍ତ୍ତି ହେଇଥିବେ, କାରଣ ମାନେ ପାଇଗଲେ, ବାଟ ପାଇଗଲେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେତେ ଲୋକ ବସିଛୁ ଏଇଠି ବସିବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଦେଶରେ ଲେଖାଯାଉଛି କଣ ପଢିପାରିବା ସେଟା? ସଦାପ୍ରଭୁଙ୍କ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାରେ ଅନୁଗାମୀ ହୁଅ, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନବାଞ୍ଛା ପୂର୍ଣ୍ଣ କରିବେ। ମୋର ପ୍ରିୟ ମାନେ, ଆପଣଙ୍କ ମନବାଞ୍ଛା କେମିତି ପୂର୍ଣ୍ଣ ହବ? ସଦାପ୍ରଭୁଙ୍କ ଠାରେ ଆନନ୍ଦ କଲେ ମନବାଞ୍ଛା। ଆମେ ତ ବହୁତ ମନବାଞ୍ଛା କରୁଛୁ। କଥାରେ ଅଛି ମନ ପାଞ୍ଚୁ କରମ ଲାଣ୍ଡୁ ବୋଲି କହିଲେ, ସେ ବହୁତ ପାଞ୍ଚୁଛି, ବହୁତ ଯୋଜନା କରୁଛି, ମୋର ଏମିତି ଘର ଥାଉ, ଏମିତି ବିଜନେସ ଥାଉ, ଏମିତି ହଉ, ସେମିତି ହଉ। ଠିକ ଅଛି, ମନରେ ଯଦି ଚିନ୍ତା କରୁଛ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ମୋ ତା ତଳକୁ ପଢିଯିବେ ଆହୁରି। ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ପ୍ରଭୁଙ୍କ ଠାରେ ନିର୍ଭର କଲେ କଣ କରିବେ? ସେ ସଫଳ କରିବେ। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ହେ ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ସଫଳ ହୁଅନ୍ତି। ଆମେ ସଫଳ ହେଇପାରୁନା କାହିଁକି? ଆମେ ନିଜ ଉପରେ ନିର୍ଭର କରୁଛୁ, ଆମେ ମନୁଷ୍ୟ ଉପରେ ନିର୍ଭର କରୁଛୁ, ଆମେ ପଇସା ଉପରେ ନିର୍ଭର କରୁଛୁ, ଆମେ ଜ୍ଞାନ ଉପରେ ନିର୍ଭର କରୁଛୁ, ଆମେ ପ୍ରତିଷ୍ଠା ଉପରେ ନିର୍ଭର କରୁଛୁ, କିନ୍ତୁ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁନାହୁଁ। ଆଜି ସନ୍ଧ୍ୟାରେ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣ କାହା ଉପରେ ନିର୍ଭର ରଖିବା ପାଇଁ ଚାହାନ୍ତି? ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ କଣ? ସେ ଲୋକଟା ସୁରକ୍ଷିତ ହବ। ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ କଣ ହବ? ଦୟାବର୍ଷଣ କରିବ। ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ କଣ ହବ? ସେ ସମ୍ପୂର୍ଣ୍ଣ ଶାନ୍ତିରେ ରହିବ। ସେ କଣ ହବ? ସଫଳ ହେବ, ସିଓର ସକ୍ସେସ। ସେଇ ଲୋକ କେବେ ବିଫଳ ହେବ ନାହିଁ। ଆଜିର ସମୟରେ ଆମେ ଯୁଆଡେ ଯୁଆଡେ ଗଲେ ବି ବିଫଳ ହଉଛୁ। କଣ ପାଇଁ? ଆମେ ନିଜର ଜ୍ଞାନ, ନିଜର ଟ୍ୟାଲେଣ୍ଟ, ନିଜର ପୋଟେନ୍ସିଆଲ, ନିଜର ଏବିଲିଟି ଏସବୁରେ ନିର୍ଭର କରୁଛୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସକ୍ସେସ ହେବେ ସେମାନେ। ସକ୍ସେସ ହେବା ପାଇଁ ଚାହୁଁଛ ପୁଅ ଝିଅମାନେ, ଭଉଣୀ ମାନେ, ସକ୍ସେସ ହେବା ପାଇଁ ଚାହୁଁଛ, ବିଜନେସ ସକ୍ସେସ ହେବା ପାଇଁ ଚାହୁଁଛ, ମିନିଷ୍ଟ୍ରି ସକ୍ସେସ ହେବା ପାଇଁ ଚାହୁଁଛ? ଅନେକ ପ୍ରଭୁଙ୍କ ଦାସ ମାନେ ଫେଲିୟର ହେଇ ବସିଛନ୍ତି। ଆଜି କହୁଛନ୍ତି ମିନିଷ୍ଟ୍ରି କରି କିଛି ଲାଭ ନାହିଁ। କିଏ କହିଲା ଲାଭ ନାହିଁ ବୋଲି କରି? କିଏ କହିଲା ଲାଭ ନାହିଁ ବୋଲି କରି? ମୋର ପ୍ରିୟ ମାନେ, ଖାଲି ଲାଭ ହିଁ ଲାଭ, ଲାଭ ହିଁ ଲାଭ। ତା ବିଦେଶରୁ ପଇସା ଆସିବାଟା ବନ୍ଦ ହେଇଗଲା। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ମାନଙ୍କ ପାଇଁ ନା ବିଦେଶ ପଇସା ଦରକାର, ନା ମଣ୍ଡଳୀର ପଇସା ଦରକାର, ନା ସଂସ୍ଥାର ପଇସା ଦରକାର। ଗୋଟେ ବିଧବା ସ୍ତ୍ରୀ ଡିସାଇଡ୍ କଲେ ଯଥେଷ୍ଟ। ଆମ ମଧ୍ୟରେ ଥିବା ଗୋଟିଏ ବିଧବା ଭଉଣୀ ଯଦି ସେ ଡିସାଇଡ୍ କରିବେ, ମୁଁ ପ୍ରଭୁଙ୍କ ଦାସର ପ୍ରତିପୋଷଣ କରିବି, ଦୁର୍ଭିକ୍ଷ ଯିବା ପର୍ଯ୍ୟନ୍ତ ତାଙ୍କର ଖାଦ୍ୟର ଅଭାବ ହେବ ନାହିଁ। ଗୋଟିଏ ବିଧବା ମା, ଯାହା ପାଖରେ ମୁଠେ ମଇଦା ଅଛି, ପାତ୍ର ଅଳ୍ପ ତୈଳ ଅଛି, ଯଦି ସେ ଡିସିସନ ନେବ ମଧ୍ୟ। ମାନେ ଆପଣ ଜାଣିନାହାନ୍ତି ବାଇବଲ ପରମେଶ୍ୱରକୁ, ବାଇବଲ ପରମେଶ୍ୱର କେତେ ସାମର୍ଥ୍ୟ ଅଟନ୍ତି। ବାଇବଲ ପଢିଲେ ତ ଜାଣିଥାନ୍ତେ। ହଁ, ସବୁ ପଢୁଛୁ ଆମେ, ପିଜି କରୁଛି, ସେ ଇଞ୍ଜିନିୟରିଂ କରୁଛି, ଡକ୍ଟରେଟ କରୁଛି, ପିଏଚଡି କରୁଛି, ବାଇବଲ ସେ ପଢି ଦେଖନ୍ତୁ। ଲ ପଢିବା ଲୋକ କେତେ ବହି ପଢୁଛନ୍ତି, ସାଇଣ୍ଟିଷ୍ଟ ହେବା ପାଇଁ କେତେ ବହି ପଢୁଛନ୍ତି, ଇଞ୍ଜିନିୟରିଂ ପାଇଁ କେତେ ବହି ପଢୁଛନ୍ତି, ଡକ୍ଟର ହେବା ପାଇଁ କେତେ ବହି ପଢୁଛନ୍ତି, ଏଜୁକେସନ ଟପର ହେବା ପାଇଁ କେତେ ବହି ପଢୁଛନ୍ତି, ବାଇବଲ କେତେ ପଢୁଛନ୍ତି? ବାଇବଲ ପଢୁନାହାନ୍ତି। ବାଇବଲ ଯଦି ଥରେ ଯେ ପଢିଯିବ, ତାର ଜୀବନ ବଦଳିଯିବ, ତାର ପରିବାର ବଦଳିଯିବ, ଶାନ୍ତି ଆସିଯିବ, ସମସ୍ୟା ସମାଧାନ ପାଇବ। କାରଣ ବାଇବଲ ହଉଛି ସମସ୍ତ ସମସ୍ୟାର ଏକମାତ୍ର ସମାଧାନ। ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ବାଇବଲରେ ଅଛି। କାରଣ ବାଇବଲ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ ଲେଖିଛନ୍ତି, ବେସିକ ଇନଷ୍ଟ୍ରକ୍ସନ ଦେଇଛନ୍ତି। କୁହାଯାଉଛି B I B L E, Bible ମାନେ କଣ? Basic instruction before leaving earth. ଜଣେ ଲୋକ ଜଗତ ଛାଡିବା ପୂର୍ବରୁ ପ୍ରଭୁ ତାଙ୍କର ବେସିକ ଇନଷ୍ଟ୍ରକ୍ସନ ଦେଇଛନ୍ତି। ପରିବାର କେମିତି ଚଳେଇବ, ଦେଶରେ କେମିତି ରହିବ, ଧନ ଉପାର୍ଜନ କେମିତି କରିବ, କେମିତି ନିର୍ଲୋଭ ଜୀବନ କାଟିବ, ଅନନ୍ତ କାଳ କେମିତି ସଜାଇବ, ପାପ କ୍ଷମା କେମିତି ପାଇବ, ମୁକ୍ତି କେମିତି ପାଇବ, ଏସବୁ କଥା ବାଇବଲରେ ଲେଖା ହେଇଛି। ପଢିଲେ ତ ଜାଣିବେ। ମୋର ପ୍ରିୟମାନେ, ଆମର ଦେଶରେ ଏମିତି ଗୋଟେ କରିଦେଇଛନ୍ତି, ଯୀଶୁଙ୍କୁ ମାନିବ ନାହିଁ, ସେ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ। ତମକୁ କିଏ କହିଲା? ତୁମକୁ କିଏ କହିଲା? ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଦ୍ୱିତୀୟ କେହି ଉଦ୍ଧାର କରିପାରିବେ ନାହିଁ, ଦ୍ୱିତୀୟ କେହି ପାପ କ୍ଷମା ଦେଇପାରିବେ ନାହିଁ, ଦ୍ୱିତୀୟ କେହି ମୁକ୍ତି ଦେଇପାରିବେ ନାହିଁ। ଏଇଟା ମୁଁ କହୁନି, ଏଇଟା ଶାସ୍ତ୍ର କହୁଛି। ମୋ ପ୍ରିୟମାନେ, ଆଉ ଜଣେ, ସେହି ଜଣେ ବ୍ୟକ୍ତି ଅଟନ୍ତି ଯେ ଉଦ୍ଧାର କରିପାରିବେ। ସ୍ୱର୍ଗକୁ ଯିବା ପାଇଁ ସେହି ଗୋଟେ ପଥ ଅଟନ୍ତି, ସେହି ଏକମାତ୍ର ସତ୍ୟ ଅଟନ୍ତି, ସେହି ଜୀବିତ ଅଟନ୍ତି। ଆକାଶ ତଳେ ଯେତିକି ଲୋକ ଜନ୍ମ ହୋଇଥିଲେ, ମରିକରି ମାଟିରେ ମିଶିଗଲେଣି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଥିଲେ। ଆଜି ସେ ଜୀବିତ ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି, ସମୁଦାୟ ମାନବ ଜାତି ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ସେ ଆସିଥିଲେ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯୀଶୁ ସେଇଥିପାଇଁ ଆସିଥିଲେ ମଧ୍ୟ। ଆଉ ବାଇବଲ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ନୁହେଁ। ଏଇଟା ଯେତିକି ଶୀଘ୍ର ବୁଝିଲେ ଭଲ। କହୁଛୁ ନା ନା ନା, ବାଇବଲ ପଢିବ ନାହିଁ, ଆମର ପାଇଁ ଗୀତା, ତାଙ୍କର ପାଇଁ କୋରାନ, ଖ୍ରୀଷ୍ଟିଆନ ପାଇଁ ବାଇବଲ। ମାନେ କିଏ କହିଲା ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମଗ୍ରନ୍ଥ ବୋଲି? ବାଇବଲ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ଦତ୍ତ ସବୁଠାରୁ ସର୍ବଶ୍ରେଷ୍ଠ ପୁସ୍ତକ ବାଇବଲ ଅଟେ। ଯଦି ସତ୍ୟ ପରମେଶ୍ୱରକୁ ଜାଣିବାର ଅଛି, ଉଦ୍ଧାର ପାଇବାର ଅଛି, ମୁକ୍ତି ପାଇବାର ଅଛି, ସ୍ୱର୍ଗକୁ ଯିବାର ଅଛି, ବାଇବଲ ପଢିବାର ଅଛି। କମ୍ପ୍ଲିଟ ବୁକ୍, କମ୍ପ୍ଲିଟ କମ୍ପ୍ଲିଟ ବହିଟା ଗୋଟେ ମାନବ ଜାତି ପାଇଁ ଟୋଟାଲ ସିଲାବସଟା, ଟୋଟାଲ ଗାଇଡ ବୁକଟା, ଟୋଟାଲ ରୋଡ ମ୍ୟାପଟା ବାଇବଲ ଅଟେ। ଆଉ ଦ୍ୱିତୀୟ ପୁସ୍ତକ କିଛି ବି ନାହିଁ, କିଛି ବି ନାହିଁ। ମୁଁ ପଢିଛି, ଅନ୍ୟ ପୁସ୍ତକ ପଢିଛି, କିଛି ନାହିଁ, ଚୋପା ଗୁଡା ଅଛି। ଯେତେବେଳେ ପାଇଗଲି ମୁଁ ଏଇଟା, ଆଉ ଦ୍ୱିତୀୟ ବିଷୟ ମୋର ଆବଶ୍ୟକ ନାହିଁ। ଏ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ଦତ୍ତ ପୁସ୍ତକ ଅଟେ। ଆଉ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ଯୀଶୁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କ ଆରାଧ୍ୟ ଦେବତା ନୁହନ୍ତି। ସେ ଖ୍ରୀଷ୍ଟିଆନ ମାନଙ୍କୁ ଉଦ୍ଧାର କରିବାକୁ ଆସୁନଥିଲେ। ସେ ସମୁଦାୟ ମାନବ ଜାତିକୁ ଉଦ୍ଧାର କରିବାକୁ ଆସିଥିବା ଏକମାତ୍ର ତ୍ରାଣକର୍ତ୍ତା, ଯେ ସର୍ବ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟ, ତାଙ୍କ ଠାରେ ନିର୍ଭର ରଖିଲେ କଣ ହେବେ? ଆପଣ ସଫଳ ହେବେ। ଯେତେ ଜଣ ବିଫଳ ହେଇ ବସିଛନ୍ତି, ଯଦି ପଚରା ଯାଏ ଏଠି ବସିଥିବା ଲୋକମାନଙ୍କୁ, ଆପଣଙ୍କ ବିଫଳତା କୁହନ୍ତୁ, ରାତି ସାରା କହିଲେ ସରିବନି। ଫ୍ୟାମିଲି ଲାଇଫରେ ବିଫଳ, ସେବା କାର୍ଯ୍ୟରେ ବିଫଳ, ବ୍ୟବସାୟରେ ବିଫଳ, ପାଠ ଶାଠରେ ବିଫଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଫଳ, ଖାଲି ବିଫଳ। ବିଫଳ ବୋଲେ ବିଫଳ, ବିଫଳ, ବିଫଳ। କାହିଁକି ବିଫଳ? ଆମେ ମନୁଷ୍ୟର ସାହାଯ୍ୟ ଲୋଡୁଛୁ। ସେ ମନୁଷ୍ୟ କିଏ? ସେ ବି ବିଫଳ ହେଇଥିବା ଲୋକ। ଗୋଟେ ଫେଲିୟର ଲୋକ, ଗୋଟେ ଫେଲିୟର ଲୋକକୁ ସାହାଯ୍ୟ ମାନେ ଗୋଟେ ଅନ୍ଧ ଗୋଟେ ଅନ୍ଧ। ମୋର ପ୍ରିୟମାନେ, ଯଦି ସାହାଯ୍ୟ ଚାହୁଁଛନ୍ତି, ଉଦ୍ଧାର ଚାହୁଁଛନ୍ତି, ସଫଳ ଚାହୁଁଛନ୍ତି, ଆପଣଙ୍କୁ ଯୀଶୁ ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବିଷୟ ଦେଖିବେ, ହିତୋପଦେଶ ତାର 28 ପର୍ବ 25 ପଦ। ହିତୋପଦେଶ 28 ତାର 25। ବହୁ ପ୍ରତ୍ୟାଶୀ ପ୍ରାଣ, ବହୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ। ହାଲେଲୁୟା। ସେ କଣ ହେବ ମୋର ପ୍ରିୟ ମାନେ? ଯୋଉ ଲୋକ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବ, ସେଇ ଲୋକ କଣ ହବ? ସେଇ ଲୋକ ହୃଷ୍ଟପୁଷ୍ଟ ହବ। ସେ ଲୋକ ହୃଷ୍ଟପୁଷ୍ଟ ହବ ଯୋଉ ଲୋକ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଲୋକ ପ୍ରଭୁଙ୍କ ଉପରେ ନିର୍ଭର ରଖିବ ସେ ହୃଷ୍ଟପୁଷ୍ଟ ହବ। ସ୍ୱାସ୍ଥ୍ୟରେ ବି ହେବ, ଆତ୍ମିକ କ୍ଷେତ୍ରରେ ବି ହୃଷ୍ଟପୁଷ୍ଟ ହବ, ସ୍ୱାସ୍ଥ୍ୟରେ ବି ହୃଷ୍ଟପୁଷ୍ଟ ହେବ। ଆମର କଣ ସ୍ୱାସ୍ଥ୍ୟରେ ବି ଉନ୍ନତି ନାହିଁ, କାରଣ ଆମେ ଭଲ ଭଲ ଖାଉଛୁ, ଭାବୁଛୁ ନାଇଁ ଖାଦ୍ୟ ମତେ ସ୍ୱାସ୍ଥ୍ୟ ଦେବ। ଖାଦ୍ୟ ଏବେ ସ୍ୱାସ୍ଥ୍ୟ ଦେଉନାହିଁ। ଏବେ କଣ ନଉଛି? ସେ ସାଇଡ୍ ଖାଦ୍ୟ ମନେ ନେବାକୁ ଆରମ୍ଭ କଲାଣି। ଡବାରେ ଆସୁଛି, ଏଇଟା ଖାଇଲେ ତୁମ ସ୍ୱାସ୍ଥ୍ୟ ଆସିବ, ସେଟା ଖାଇଲା ପରେ ବି ସେମିତି ଆକା ଅଛି। ଆହୁରି କଥା ନାଇଁ ଆଜ୍ଞା, ସ୍ୱାସ୍ଥ୍ୟ ଦରକାର ଯଦି ୟୋଗା କରିବା ଦରକାର। ସ୍ୱାସ୍ଥ୍ୟ କଲେ ହାର୍ଟ ପ୍ରୋବ୍ଲେମ ହେଲେ ଆପଣ ମେଡିକାଲ ଯାଇକି ଲୋକମାନଙ୍କୁ କୁହନ୍ତୁ, ହାର୍ଟ ପେସେଣ୍ଟ ମାନଙ୍କୁ ସବୁ ଆଜିଠୁ ଯାଅ ମେଡିକାଲ ନାଇଁ ଯାଇକି ସମସ୍ତେ ୟୋଗା କରିବାକୁ ଆରମ୍ଭ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଟା ନୂଆ ନୂଆ ପାଠ ବେପାର ଚଲାଇବାକୁ, ବାୟା କରିବା ପାଇଁ। ସକାଳୁ ଉଠିକରି ପେଟ ଫଟ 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 କଲେ ଶାନ୍ତି ଆସିବ ନାହିଁ। ସକାଳୁ ଉଠି ପ୍ରଭୁକୁ ଡାକି ଆରାଧନା କରି ବାଇବେଲ ପଢିଲେ ଶାନ୍ତି ଆସିବ। ଇଭେନ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟ ମତିଭ୍ରମ ହେଇଯାଇଛି। ଏବେ ଟିକେ ଡାଇବେଟିସ୍ ବାହାରି ଆସିଲା, କଣ ସମସ୍ୟା ହେଲା, ଏବେ ଆଉ ସକାଳେ ବାଇବେଲ ପଢାପଢି ନାହିଁ। ବାଇବେଲ ପଢିବା ପାଇଁ ଟାଇମ ନାହିଁ ଆଜ୍ଞା, ମୁଁ ସକାଳେ ଦୌଡୁଛି। କୋଉଠି ଯାଉଛ ଭାଇନା? ନାଇଁ ପରା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପାଠ କେତେ ଗଲା ଆମେ? ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ମାନେ, ଯଦି ଏଗୁଡାକ ସମାଧାନ ହେଇଥାନ୍ତା, ପ୍ରଭୁ ମାନଙ୍କୁ ଦୟା କରନ୍ତୁ। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ ହୃଷ୍ଟପୁଷ୍ଟ ହେବେ, ସେମାନେ ହୃଷ୍ଟପୁଷ୍ଟ ହେବେ। ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଆରମ୍ଭ କରନ୍ତୁ, ଆତ୍ମିକ ଭାବରେ ମଧ୍ୟ ହୃଷ୍ଟପୁଷ୍ଟ ହେବେ। ଯଦି ଆପଣ ଦେଖିବେ ଦାନିଏଲ ପୁସ୍ତକରେ, ଦାନିଏଲ ତାର 1 ପର୍ବ 15 ପଦରେ ଲେଖାଯାଉଛି, ପଢିବେ ଦାନିଏଲ 1:15। ଦାନିଏଲ 1 ପର୍ବ 15 ପଦ। ପୁଣି 10 ଦିନର ଶେଷରେ, 10 ଦିନର ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ହୃଷ୍ଟପୃଷ୍ଟ ଦେଖାଗଲେ। ମୋର ପ୍ରିୟ ମାନେ, ଶଦ୍ରକ, ମେଷକ, ଅବେଦନଗୋ ଆଉ ଦାନିଏଲ ଏମାନେ କଣ ବୋଲି କହିଲେ? ରାଜା, ଆମେ ତୁମର ଆହାରୀୟ ଖାଦ୍ୟ ଖାଇବୁ ନାହିଁ, ତୁମର ପୂଜା କଲା ଖାଦ୍ୟକୁ ଖାଇ ଆପଣା କାମ ଅଶୁଚି କରିବୁ ନାହିଁ। କଣ ଖାଇବ? ନାଇଁ, ଆମକୁ ପାଣି ଦିଅ, ଆରେ ଶସ୍ୟ ଟିକେ ଦିଅ, ସେଟା ଖାଇବୁ। ରେ ବାବୁ, ଦୁର୍ବଳ ହେଇଯିବ, ଆଗେ ଦେଇକରି ତ ଦେଖ। ଏମାନେ ହୃଷ୍ଟପୁଷ୍ଟ ଦେଖାଗଲେ, କାହିଁକି? ମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖାଦ୍ୟ ସ୍ୱାସ୍ଥ୍ୟ ହିଁ ଦିଏ ନାହିଁ। ତେବେ ଲେଖା ଯାଉଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ସମୟ ଲୋକମାନେ ଖାଦ୍ୟକୁ ଡାଏଟ କଣ୍ଟ୍ରୋଲ କରିବା, ଭଲ ଡକ୍ଟର ପାଖକୁ ଯିବା, ବାବା ବାବା ବାବା, ମେଞ୍ଚେ ମେଞ୍ଚେ ଡକ୍ଟର ବାହାରୁଛନ୍ତି। ଲୋକମାନେ ବିଶାଖାପଟ୍ଟନମ ଧାଉଛନ୍ତି, ଇଆଡ଼େ ଇଆଡ଼େ ଧାଉଛନ୍ତି, ଇଆଡ଼େ କୁଆଡ଼େ କରି ଅଛି ସେପାରେ ଧାଉଛନ୍ତି, କିଏ ବମ୍ବେ ଯାଉଛି, ପଇସା ଦେବେ ଲୋକ ସିଏମସି ଯାଉଛି, ଆରେ ଗୋଟେ ପୁରା ପୁରା ଟୋଟାଲ ଫିଟନେସ୍ ଚେକଅପ୍ କରୁଛନ୍ତି। ସ୍ୱାସ୍ଥ୍ୟ ପାଉଛନ୍ତି ନାଇଁ। ସନ୍ଧ୍ୟାରେ ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା, ତାଙ୍କର ଗୋଡ଼ ବଥା ହେଇନଥିଲା, ଏଇଟା ଗୋଟେ ଡକ୍ଟର ଦେଲା, ଏଇଟା ଖାଇଲେ ଛାଡ଼ିଯିବ ବୋଲାରୁ 700 ଟଙ୍କା ଆଣିକରି ଖାଇଲେ, ଅସ ସରିଗଲା, ଏବେ ଆହୁରି ଦୁକାନ ଷ୍ଟାର୍ଟ ହେଇଗଲା। ଆଣିକରି ଖାଇଲି ଆଜ୍ଞା, ଖାଇଲି ଆଜ୍ଞା, ଭଲ ଲାଗିଲା ମତେ। ସରୁ ସରୁ ଆଣି ତାକୁ ମନେ ପକେଇଦେଲି, ଆଜ୍ଞା ସେଟା ଦବାଇ, ସେଟା ସେ କଣ ମେଡିସିନଟା ହଉଛି ଦବାଇ, ଖାଉଥିଲେ ଦବାଇ କରି ରଖିବ, ଛାଡ଼ିଦେଲେ ଆହୁରି ଥରେ ବାହାର। ଆମେ ଯେତିକି ଜଣ ମେଡିସିନ ମେଡିସିନ ହଉଛି, ଏଟା ଦବାଇଟା, ଏଟା ଖାଇବା ଯାଏ ଦବାଇକି ରଖିବ, ପରେ ବାହାରିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଦୁନିଆରେ କୋଉ ଡକ୍ଟର ଜନ୍ମ ହେଇନାହିଁ ଯେ ମୃତ୍ୟୁକୁ ଅଟକାଇ ଦେବ, ହାର୍ଟବିଟ୍ କୁ ପୁଣି ରିଷ୍ଟାର୍ଟ କରିଦେବ। ନାଇଁ ନାଇଁ ନାଇଁ। ଲେଖାଯାଉଛି, ଯୋଉ ମନୁଷ୍ୟ ସଦା ପ୍ରଭୁଙ୍କର ନିର୍ଭର ରଖିବ ସେ ହୃଷ୍ଟପୁଷ୍ଟ ହେବ। ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ବସିବା ସମୟରେ ବିବେଚନା କରିବା ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖିବ ସେ ଶାପଗ୍ରସ୍ତ ହେବ। ଆମେ ଦେଖୁଥିଲୁ 118 ପର୍ବ ତାର 8 9ରେ ଦେଖୁଥିଲୁ, ଯୋଉ ମଝି ପଦ ବୋଲି ଦେଖୁଥିଲୁ, କଣ ବୋଲି ଲେଖାଯାଉଛି? ଅଧିପତି ମାନଙ୍କୁ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁ ଶରଣାଗତ ହେବା। ଯୋଉ ମନୁଷ୍ୟର ଶ୍ୱାସ ବାୟୁ ଚାଲିଗଲା ପରେ ଆହୁରି କିଛି ନାହିଁ, ମନ୍ତ୍ରୀ ଫୁଣ୍ଡା ବନ୍ଦ ହେଲା ପରେ ବି ସମାନ ଏକା, ଖାଲାସି ଫୁଣ୍ଡା ବନ୍ଦ ହେଲେ ବି, ରିକ୍ସା ଟାଣିବା ଲୋକର ନିଶ୍ୱାସ ଗଲା ପରେ ସେ ଯେମିତି, ମନ୍ତ୍ରୀ ମଧ୍ୟ ସେମିତି। ଇଞ୍ଜିନିୟର ବି ସେମିତି ଆକା, ଡକ୍ଟର ବି ସେମିତି ଆକା। ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଯେ ଶ୍ୱାସ ବାୟୁ ଦେଇଛନ୍ତି ତାଙ୍କ ଉପରେ ନିର୍ଭର ରଖି ଦେଖନ୍ତୁ, ଆପଣଙ୍କ ଲାଇଫରେ ଏସବୁ ବ୍ଲେସିଂ ଆସିବ। ମୋର ପ୍ରିୟମାନେ, ଏସବୁ ବ୍ଲେସିଂ ଆପଣଙ୍କୁ ଆସିବ। କଣ କଣ ବ୍ଲେସିଂ ମୁଁ ଆପଣଙ୍କୁ କହୁଥିଲି? ଯେଉଁମାନେ ପ୍ରଭୁଙ୍କ ନିର୍ଭର ରଖନ୍ତି ସେମାନେ ସୁରକ୍ଷିତ ହେବେ। ଯେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ମୁଁ କହୁଥିଲି ସୁରକ୍ଷା କୋଉଠି ନାହିଁ। ଆଗାମୀ ସମୟ ତ ଆହୁରି ଅସୁରକ୍ଷିତ ସମୟ, ସୁରକ୍ଷା ନାହିଁ। ଆପଣଙ୍କ ପଇସା ବି ସୁରକ୍ଷାରେ ନାହିଁ, ଏତେ ସୁରକ୍ଷାରେ ନାହିଁ। ଏବେ ବହୁତ ବଡ ବଡ କଥା କହୁଛି, ମୋର ଜାତି ବଡ, ମୋର ଅମୁକ ସମୁକ ସମୁକ ଅମୁକ। ମେଡିକାଲ ଯାଇ ତୋର ଜାତି ରକ୍ତ ମାଗିକି ଦେଖା, ମୋର ବଡ ଜାତି, ମତେ ଟିକେ ମୋର ଜାତିର ରକ୍ତ ଦିଅ। ଗଲାବେଳେ ତ କହୁଛ ଓ ପଜିଟିଭ ଅଛି କି, ବି ପଜିଟିଭ ଅଛି କି, ଏ ନେଗେଟିଭ ଅଛି କି, ସେଟା ମାଗୁଛ। ତମର ଜାତିର କଥା କାହିଁ କହୁନ? ସେଠି ରିକ୍ସା ବାଲା ଦେଲେ ବି ବ୍ଲଡ ନେଇଯିବ, କୁଲି ମଜୁରି କରିବା ଲୋକ ନେବ, ସେ ହାଡ଼ି ଦେଲେ ନେବ, ପାଣ ଦେଲେ ନେବ, ବ୍ଲଡ ଯାହାଟା ବି ଚଢା ହେବ। ଭଲ ହେଲା ପରେ ନାଇଁ ମୋର ଜାତି ବଡ ଜାତି। ପାଠ କାହାକୁ ପଢାଉଛ ତମେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ମାନଙ୍କୁ ଅନୁଗ୍ରହ କରନ୍ତୁ। ବସିବା ସମୟ ଏଠି ବହୁତ ଫୁଟାଣି ମାରିବା ଲୋକ ଅଛନ୍ତି, କିନ୍ତୁ ସେ ଲୋକ ଧନ୍ୟ ହବ ଯେ ମନୁଷ୍ୟ ଉପରେ ନିର୍ଭର ରଖି ପ୍ରଭୁଙ୍କ ଉପରେ ନିର୍ଭର ରଖିବ। ଆଜି ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ସୁରକ୍ଷା କେବଳ ପ୍ରଭୁ ଦିଅନ୍ତି। ହେ ଝିଅ ମାନେ, ହେ ମା ମାନେ, ହେ ଭାଇ ଭଉଣୀ ମାନେ, ଆମେ ଗୋଟେ ଅସୁରକ୍ଷିତ ସମାଜରେ ବାସ କରୁଛୁ। ଯେଉଁମାନେ ପ୍ରଭୁଙ୍କ ଠାରୁ ନିର୍ଭର ରଖନ୍ତି ସେମାନେ ସୁରକ୍ଷିତ ହେବେ। ସେମାନଙ୍କ ଚତୁଃପାର୍ଶ୍ୱରେ ଦୟା ବେଷ୍ଟନ କରିବ, ସେମାନେ ସମ୍ପୂର୍ଣ୍ଣ ଶାନ୍ତିରେ ରହିବେ, ସେମାନେ ସଫଳ ହେବେ, ସେମାନେ ହୃଷ୍ଟପୁଷ୍ଟ ହେବେ। ଆଜି ଆପଣ ଡିସାଇଡ୍ କରିପାରିବେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ପାଇଁ। ଆସନ୍ତୁ ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ଥର ମନୁଷ୍ୟ ଉପରେ ନିର୍ଭର ରଖିଛୁ। ସମସ୍ତେ ନିଜ ସ୍ଥାନରେ ଠିଆ ହେବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରଭୁଙ୍କୁ ପ୍ରଥମରେ କ୍ଷମା ମାଗିବା। ପ୍ରଭୁ, ମୁଁ ଆପଣଙ୍କ ଉପରେ ନିର୍ଭର ରଖି ନାହିଁ, ମୁଁ ମନୁଷ୍ୟ ଉପରେ ନିର୍ଭର ରଖିଛି। ପ୍ରଭୁ ମତେ ଦୟାକରି କ୍ଷମା କର। କାରଣ ଯେ ମନୁଷ୍ୟ ଉପରେ ନିର୍ଭର ରଖିବ ସେ ଶାପଗ୍ରସ୍ତ ହବ। ହେ ମୋର ପ୍ରିୟମାନେ, ଆମେ ଅନେକ ଥର ମନୁଷ୍ୟ ଉପରେ ନିର୍ଭର ରଖିଛୁ, ପ୍ରଭୁଙ୍କ ଠାରୁ ନିର୍ଭର ରଖିନାହୁଁ। ଆଜି ପ୍ରଭୁଙ୍କୁ କହିବା। ଅନେକ ଲୋକ ସଂସ୍ଥା ଉପରେ ନିର୍ଭର ରଖିଛନ୍ତି। ମୋର ସଂସ୍ଥା ଥିଲେ ମତେ କିଛି ଅସୁବିଧା ହବ ନାହିଁ। ଆପଣଙ୍କ ସଂସ୍ଥାର ସ୍ଥିତି ଆସନ୍ତାକାଲି କଣ ହବ ଆପଣ ଜାଣିନାହାନ୍ତି। ମୋର ବାପା ଥିଲେ ମୋର କିଛି ଅସୁବିଧା ନାହିଁ, ହୁଏତ ଆସନ୍ତାକାଲି ଆପଣ ବାପା ନଥାଇ ପାରନ୍ତି। ଆପଣଙ୍କ ବିଜନେସକୁ ନେଇ ଗର୍ବ କରନ୍ତୁ ନାହିଁ, ଆପଣଙ୍କ ବିଜନେସ ହୁଏତ କାଲିକି ଚାଲି ଯାଇପାରେ। ଆପଣଙ୍କ ପ୍ରପର୍ଟି ଉପରେ ନିର୍ଭର କରନ୍ତୁ ନାହିଁ, ଆସନ୍ତାକାଲି ହୁଏତ ଆପଣଙ୍କ ପ୍ରପର୍ଟି ଚାଲି ଯାଇପାରେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ, ଆପଣ ସୁରକ୍ଷିତ ହେବେ। ନା ଜ୍ଞାନରେ, ନା ଧନରେ, ନା ବଳରେ ଦର୍ପ କରନ୍ତୁ ନାହିଁ। ପ୍ରଭୁଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି ବୋଲି ଦର୍ପ କରନ୍ତୁ। ଦୟା ପାଇବା ପାଇଁ ଚାହାନ୍ତି, ଆପଣଙ୍କ ଚତୁଃପାର୍ଶ୍ୱର ଦୟା ବେଷ୍ଟନ କରୁ ବୋଲି ଚାହୁଁଛନ୍ତି, ଆପଣ ପ୍ରଭୁଠାରୁ ନିର୍ଭର ରଖନ୍ତୁ। ଆପଣଙ୍କ ଶାନ୍ତି ନାହିଁ, ଅନେକଙ୍କ ଘରେ ଶାନ୍ତି ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶାନ୍ତି ଚାହୁଁଛୁ, ଆମେ ଶାନ୍ତି ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ସମ୍ପୂର୍ଣ୍ଣ ଶାନ୍ତି ପ୍ରଭୁ ଦିଅନ୍ତି। ଅନେକ ବିଫଳ ଲୋକମାନେ ଅଛନ୍ତି ଏଠି। ଏ ଭାଇ ଭଉଣୀ ମାନେ ଲାଇଫରେ ଅନେକ ଥର ବିଫଳ ହେଇଛନ୍ତି। ଆପଣ ଭାବିଛନ୍ତି ମୋର ବିଫଳତା ଆହୁରି ଦୂର ହେବ ନାହିଁ। ବିଜନେସ କରିଛନ୍ତି, ବିଫଳ ହେଇଛନ୍ତି, ଚାକିରି କ୍ଷେତ୍ରରେ ବିଫଳତା, ଆପଣ ଯାହା ବି କରିଛନ୍ତି ସଫଳ ହେଇନାହାନ୍ତି। କାହିଁକି? ଆଉ ଆପଣ ଯୋଉ ସଫଳ ବି ପାଇଛନ୍ତି ସେ ସ୍ୱଳ୍ପ କାଳ ପାଇଁ ସଫଳ ଥିଲା, ପରବର୍ତ୍ତୀ ସମୟ ସେ ସଫଳ ବି କାମରେ ଆସିଲେ। ପ୍ରଭୁଙ୍କ ଠାରୁ ନିର୍ଭର ରଖନ୍ତୁ, ସଫଳ ହେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦାଉଦ ରାଜା କେବେ ବି ପରାସ୍ତ ହେଇନାହାନ୍ତି। ସେ ଯୁଆଡେ ଗଲେ ସେ ଜୟ ଲାଭ କଲେ, ସେ ଯୋଉଠି ଗଲେ ସେ ସଫଳ ହେଲେ, କାରଣ ସେ ପ୍ରଭୁଟା ନିର୍ଭର ରଖୁଥିଲେ। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ବିବେଚନା ସହିତ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖ ଅନ୍ବେଷଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଦୟାକରି କ୍ଷମା କର, ମୁଁ ମନୁଷ୍ୟ ଉପରେ ନିର୍ଭର ରଖିଛି ପ୍ରଭୁ, ମୁଁ ମାଂସକୁ ଆପଣ ବାହୁ କରିଛି ପ୍ରଭୁ, ମତେ କ୍ଷମା କର। ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ମୁଖ ଅନ୍ବେଷଣ କରିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ମଧ୍ୟ ପ୍ରାର୍ଥନାରେ ରହିଥାନ୍ତି, ପ୍ରଭୁଙ୍କର ମୁଖ ଅନ୍ବେଷଣ କରନ୍ତୁ। କାରଣ ବାଇବଲ କୁହେ ଅଧିପତି ମାନଙ୍କ ଉପରେ ନିର୍ଭର ରଖ ନାହିଁ। ଏଠି ଅନେକ ଲୋକ ଆମେ ଭାବିଛୁ ସେ ଅଧିକାରୀ ମୋର ଏଇଟା କରିଦେବ, ସେ ମନ୍ତ୍ରୀ ମୋର ଏଇଟା ସେ କରିଦେବେ, ସେ ମୋର ସମ୍ପ କରିଦେବେ, ସେ ଥିଲେ ସବୁ ହେଇଯିବ। ସେ ନୁହେଁ ମୋର ପ୍ରିୟ ମାନେ, ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି ତେବେ ହିଁ ଆପଣ ସଫଳ ହେଇପାରିବେ, ସୁରକ୍ଷିତ ହେଇପାରିବେ, ଦୟାପ୍ରାପ୍ତ ହେଇପାରିବେ। ପ୍ରଭୁକୁ କ୍ଷମା ମାଗନ୍ତୁ। ଆପଣଙ୍କ ବିଫଳତା ପାଇଁ ପ୍ରଭୁ ଦାୟୀ ନୁହନ୍ତି, ଆପଣ ଦାୟୀ ଅଟନ୍ତି। ଆପଣ ସୁରକ୍ଷିତ ନାହାନ୍ତି, ପ୍ରଭୁ ଦାୟୀ ନୁହନ୍ତି, ଆପଣ ଦାୟୀ ଅଟନ୍ତି। କାରଣ ସୁରକ୍ଷା ମଣିଷ ଦେଇ ନପାରେ। ଯୋଉ ମଣିଷ ନିଜେ ବଡିଗାର୍ଡକୁ ଧରି ବୁଲୁଛି, ସେ ଆପଣଙ୍କୁ କଣ ସୁରକ୍ଷା ଦେଇପାରିବ? ଯେ ଯିଏ ବାରମ୍ବାର ମେଡିକାଲକୁ ଯାଇ ଆସୁଛି, ସେ ଆପଣଙ୍କୁ କଣ ସାହାଯ୍ୟ କରିବ? ସେ ଟେନସନ ରହୁଛି, ସେ କଣ ସାହାଯ୍ୟ କରିବ? ଯେ ରାତିରେ ତାକୁ ନିଦ ହଉନାହିଁ ଟେନସନ, ସେ କଣ ସାହାଯ୍ୟ କରିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁମ ଉପରେ ନିର୍ଭର ରଖେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସମସ୍ତେ ମୁଖ କରି ପ୍ରାର୍ଥନା କରିବା, ସମସ୍ତେ ମୁଖ କରି ପ୍ରାର୍ଥନା କରିବା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମ ପାଇଁ ସୌଭାଗ୍ୟର ସମୟ ଅଟେ, ଏଇଟା ଆମ ପାଇଁ ଆନନ୍ଦର ସମୟ ଅଟେ, ଏଇଟା ଆମ ପାଇଁ ଉତ୍ତମ ସମୟ ଅଟେ। ଏଠି ବସିବା ସମୟରେ ଆମେ ସମସ୍ତେ ପ୍ରାର୍ଥନାର ସହିତ ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବା। ପୁଅ ଝିଅମାନେ ଲାଇଫରେ ସଫଳତା ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ସମାଧାନ ଚାହୁଁଛନ୍ତି, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ। ହାଲେଲୁୟା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ହସ୍ତ ଦୁଇଟି ଉର୍ଦ୍ଧ୍ୱକୁ ଉଠାନ୍ତୁ। ଏଇଟା ଆମର ସମର୍ପଣ ଅଟେ। ଆମ ହାତ ଦୁଇଟି ଆମେ ସମର୍ପଣ କରି କହୁଛୁ, ପ୍ରଭୁ ଆଜିଠାରୁ ମୁଁ ଆପଣଙ୍କ ଉପରେ ନିର୍ଭର ରଖିବି। ପ୍ରଭୁ ଆପଣ ମୋର ନିର୍ଭର ଅଟନ୍ତି, ଆପଣ ମୋର ନିର୍ଭର ଅଟନ୍ତି। ତେଣୁ ପ୍ରଭୁ ଯଦି ଆପଣଙ୍କ ଜୀବନ ଆସିଯିବେ, ବଦଳିଯିବ, ପରିସ୍ଥିତି ବଦଳିଯିବ। ଯୀଶୁ ଯଦି ଆପଣଙ୍କ ଜୀବନରେ ଆସିବେ, ପରିସ୍ଥିତି ବଦଳିଯିବ। ଯୀଶୁ ଯଦି ଆପଣଙ୍କ ଘରେ ଆସିବେ, ଆପଣଙ୍କ ଘର ବଦଳିଯିବ। ଯୀଶୁ ଯଦି ବିଜନେସ ଆସିବେ, ବିଜନେସ ବଦଳିଯିବ। ଯୀଶୁ ଯଦି ଆପଣଙ୍କର ଫ୍ୟାମିଲି ଲାଇଫ ଆସିଯିବେ, ଆପଣଙ୍କ ଫ୍ୟାମିଲି ଲାଇଫ ବଦଳିଯିବ। ଅନେକଙ୍କ ଫ୍ୟାମିଲିର ଶାନ୍ତି ନାହିଁ, ଯୀଶୁ ନାହାନ୍ତି। ଅନେକଙ୍କ ବିଜନେସ ବୁଡ଼ିବାର ଲାଗିଛି, ଯୀଶୁ ନାହାନ୍ତି। ଅନେକଙ୍କ ସେବା ନଷ୍ଟ ହେବାକୁ ଯାଉଛି, ଯୀଶୁ ନାହାନ୍ତି। ଅନେକଙ୍କର ଗର୍ବ, ଅନେକଙ୍କ ଦର୍ପ, ଅନେକଙ୍କ ଅହଙ୍କାର ଏବେ ସେ ଭାଙ୍ଗିବାର ଲାଗିଛି, ଯୀଶୁ ନାହାନ୍ତି। ଯୀଶୁକୁ ସ୍ୱାଗତ କରନ୍ତୁ, କୁହନ୍ତୁ, ହେ ପ୍ରଭୁ ଯୀଶୁ, ଆପଣ ମୋର ଜୀବନ ଆସନ୍ତୁ। ହେ ପ୍ରଭୁ ଯୀଶୁ, ଆପଣ ମୋର ଜୀବନ ଆସନ୍ତୁ, କାରଣ ମୁଁ ଆପଣଙ୍କୁ ନିର୍ଭର ରଖିବା ପାଇଁ ଚାହେଁ। ୟା ପୂର୍ବରୁ ପ୍ରଭୁ ମୁଁ ଆପଣଙ୍କୁ ନିର୍ଭର ରଖି ନାହିଁ। ପ୍ରଭୁ ଏବେଠାରୁ ମୁଁ ଆପଣଙ୍କ ନିର୍ଭର ରଖିବା ପାଇଁ ଚାହେଁ। ହାଲେଲୁୟା। ମହାମଙ୍ଗଳ ସ୍ୱର୍ଗସ୍ଥ ପିତା, ଆପଣଙ୍କର କ୍ଷୁଦ୍ର ଦାସ ଭାବରେ ଉପସ୍ଥିତ ପ୍ରତ୍ୟେକକୁ ପ୍ରଭୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ସହବର୍ତ୍ତୀ ପରମେଶ୍ୱର ହୁଅ, ପ୍ରତ୍ୟେକକୁ ଦୟା କର ପ୍ରଭୁ, ପ୍ରତ୍ୟେକକୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଯେପରି ପ୍ରଭୁ ମୋର ପ୍ରିୟ ଭାଇ ଭଉଣୀ ମାନେ ପ୍ରତ୍ୟେକ ପ୍ରଭୁ ଆଜି ଠାରୁ ଆପଣଙ୍କ ଉପରେ ନିର୍ଭର ରଖିବେ, ଆପଣଙ୍କ ଦୟା ଉପରେ ନିର୍ଭର ରଖିବେ, ଆପଣ ସେମାନଙ୍କ ନିର୍ଭର ହୁଅନ୍ତୁ ପ୍ରଭୁ। ଯେ ଆପଣ ନିର୍ଭର ରଖିବ, ସେ ସୁରକ୍ଷିତ ପାଇବ। ହେ ପ୍ରଭୁ ପରମେଶ୍ୱର, ଅନେକଙ୍କ ପରିବାର, ଅନେକଙ୍କ ସେବା କାର୍ଯ୍ୟ, ଅନେକଙ୍କ ଘର ସୁରକ୍ଷିତ ନାହିଁ ପ୍ରଭୁ। ଆଜି ଦେଶରେ କେହି ସୁରକ୍ଷିତ ନାହାନ୍ତି ପ୍ରଭୁ। ପ୍ରାର୍ଥନା କରୁଛି, ଆପଣ ସୁରକ୍ଷା ଦିଅନ୍ତୁ। ଯେଉଁମାନେ ଆପଣ ନିର୍ଭର ରଖନ୍ତି, ଆପଣ ସେମାନଙ୍କୁ ସୁରକ୍ଷା ଦେବେ, ସଫଳତା ଦେବେ, ଶାନ୍ତି ଦେବେ ପ୍ରଭୁ ଆପଣ। ପ୍ରଭୁ ଆମମାନଙ୍କ ଘରେ ଶାନ୍ତି ନାହିଁ, ସମାଜରେ ଶାନ୍ତି ନାହିଁ, ଦେଶରେ ଶାନ୍ତି ନାହିଁ। ଏ ପ୍ରଭୁ ପରମେଶ୍ୱରରେ ଅଶାନ୍ତ ବାତାବରଣରେ ଆମେ ବାସ କରୁଛୁ, କଷ୍ଟ ମଧ୍ୟ ଦେଇ ବାସ କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ସାହାଯ୍ୟ କର ରାଜା। ଆଜି ଠାରୁ ଆପଣଙ୍କ ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କର। କେବଳ ଆପଣଙ୍କ ଉପରେ ନିର୍ଭର ରଖିବୁ, ଆପଣଙ୍କ ଉପରେ ନିର୍ଭର ରଖିବୁ। ସାହାଯ୍ୟ କର ପ୍ରଭୁ, କ୍ଷମା କର ପ୍ରଭୁ। ଆମେ ମଣିଷ ଉପରେ ନିର୍ଭର ରଖିଛୁ, କଷ୍ଟ ପାଇଛୁ, ଅପମାନିତ ହୋଇଛୁ, ଲଜ୍ଜିତ ହୋଇଛୁ ପ୍ରଭୁ। ଆଜି ଠାରୁ ଆପଣଙ୍କ ଉପରେ ନିର୍ଭର ରଖିବୁ, ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେ। ଦୟାକରି ସ୍ଥାନରେ ବସନ୍ତୁ। ନିର୍ଭର ରଖନ୍ତୁ, କାରଣ ପ୍ରଭୁ ସବୁବେଳେ ନିର୍ଭର ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ କେବଳ ଏକମାତ୍ର ନିର୍ଭର ଯୋଗ୍ୟ ଅଟନ୍ତି। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଲୋକମାନେ ଅପମାନିତ ହେବେ ନାହିଁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଠାରୁ ବ୍ୟବସାୟରେ ନିର୍ଭର କର ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର ରଖି ବ୍ୟବସାୟ କର। ଚାକିରି ଉପରେ ନିର୍ଭର କର ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର ରଖି ଚାକିରି କର। ସେବା କାର୍ଯ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର ରଖି ସେବା କାର୍ଯ୍ୟ କରନ୍ତୁ। ସ୍ୱାମୀ ସ୍ତ୍ରୀ ଆଉ କାହା ଉପରେ ନୁହେଁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଆଗକୁ ଯାଆନ୍ତୁ, ପିଲାମାନଙ୍କୁ ପ୍ରଭୁରେ ବଢାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଦୀର୍ଘ ସମୟ ପ୍ରଭୁଙ୍କ ବାକ୍ୟ ଶୁଣିଥିବାରୁ ଧନ୍ୟବାଦ ଦିଏ। ପରବର୍ତ୍ତୀ ସମୟ ଆଉ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ସେ କଢେଇ ନେବେ ଅବଶିଷ୍ଟ କାର୍ଯ୍ୟକ୍ରମ। ଆମମାନଙ୍କର ଯୋଉ ଭାଇ ପରିଚାଳନା କରୁଛନ୍ତି, ମୁଁ ତାଙ୍କୁ ମାଇକ୍ରୋଫୋନ ଦଉଛି, ସେମାନଙ୍କୁ ଆଗକୁ କଢେଇ ନେବେ। Thank you.